नमस्कार आमर ये स्वतंत्र कार्यक्रम को स्वागत करुच्छ माधुरी आज जहाँ आलोचना अच्छे से स्पेशल ना सुपर स्पेशल टैलेंटेड ना सुपर टैलेंटेड जस्ट वेट आ मात्र गोटे दिन अपेक्षा आपर आपण हल भेटा जाते दुर्गा पूजा जबरदस्त भेटी देखते से कहते मन मोर नहीं कल तो किए कह मन नहीं तो आलोचना करवा कि प्रथम भेटा पूर्व आम कि आपण को देखा चाहूँ फिल्म पूरा ट्रेलर आम आपको आउ थे देखा चाहूँ आकाशे थिबा बादल उपरे भरसा अछि हेले बादल उपरे भरसा करि हेबनि केते बेले गरिजिबो केते बेले बरिसिबो केही जानि परिबे कोन से देखिबा को कि स्टाइल कि स्माइल प्रेम राजी नामा लेखि देली आजि तो आखिरु कजळ मेई बहुत देश बुलुथि माने या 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 तम ना कोन सर मो ना आकाश मुँ जी जानी ठाकुर बिना इच्छा रे गछर पत्र भी हले जानी आकाश जहनारे जमी गोटे कलंक थाए ना आम कलेज गोटे कलंक अच्छे और ता ना हूँ बादल एकाठी एत वर्ष पढ़वा जो तू दिज को परस्पर को जानवा उचित আগর সব গন্ডগোল বিষয়ে কথাবার্তা করছিলু এবে লভ বিষয়ে আরম্ভ করে চালুনি আই লাভ ইউ দেখিলো ধনী ঘরের ঝিও লম্বা গাড়িরে আসুচি আও আকো পাটাই দেলে মো লাইফটা পুরা সেট হয়ে যাব আকাশ কো ভালো পাই আ বাদল কো ঘৃণা করে ইয়ে মন্দিররে ঘন্টি বাজান্তি তোর মো এমিতি অবস্থা করিবি কাহাকু মো বি দেখাই পারি জীবন সারা মো লুচাইকে বলিবু डिलीट कर देजी तुम नंबर और डिलीट कर देजी तुमको मो लाइफ रु मनमर नहीं गलु रे पुणी थरे जबरदस्त भेटी देवा जाऊँच कौटना कौटी धमाका हे आम तो आशा करुच्छे समस्ते आशावादी अच्छा तो चलत भेट आज पूरा टीम आम सहित रही अभिनेता ज्योति रही अभिनेत्री भूमिका दास रही डायरेक्टर रही प्रड्यूसर रही संजय नायक रही सुनील दास आप समस्त हृदय स्वागत आ प्रथम आरंभ करने को चाहिए भूमिका आप निकट मात्र गोटे दिन अपेक्षा केक्साइटमेंट अच्छा जिते बड़े फिल्म रिलीज हबार थाए डेफिनेटली एक्साइटमेंट थाए सहित कि नर्वसनेस थाए कारण एत दिन परिश्रम पर जिते बड़े फाइनली फिल्म टी को ग्रीन सिग्नल मिली थाए एंड फाइनली आम फिल्म रिलीज हाबक थाए तो बहुत सारा एक्सपेक्टेशंस रही थाए दर्शक मानूँ कौन रिव्यूज रहा कौन कहे कौन एक्सेप्ट करेंगे कौन जनइबे आमको तो बहुत किसी नहीं कि आशंका मन भितर थाए बट यस आई एम श्योर कि जो एंटायर टीम परिश्रम रही है स्टार्टिंग फ्रॉम प्रोड्यूसर हूँ डायरेक्टर हूँ एंटायर टीम हूँ वी एज एक्टर एक्ट्रेस ज्योति हूँ मुझे आम जितकी परिश्रम करूँ मोर ठाकुर विश्वास कि से निहाती भाव में सबकि भल करेंगे ओके आम से आशा रखा जगन्नाथ पाखे प्रार्थना करूँ सबकि भल हो फिल्म को से लोके भल पाइबा दिं अभिनेता ज्योति अच्छा ज्योति आपंकर फास्ट रिएक्शन जानवाक चाहिए कितने एक्साइटमेंट अच्छे रिएक्शन पर भूमिका तो सब बट रिएक्शन एक्चुअली मो लाइफ फर्स्ट टाइम दुर्गा पूजा थैंक्स टू मनोज सर कह थैंक्स टू सुनील सर एंड थैंक्स टू संजय भाई कि ए फिल्मटा रिलीज कर दुर्गा पूजा एंड आई एम वेरी प्रिविलेज कि भूमिका सहित आसूँ दुर्गा पूजा आपण मानक बहुत भल सिनेमाटे नहींक एंड मो आशा करूँ कि फिल्मटा बहुत भल हम कहीं हार्डवर्क करती पूरा टीम से हार्डवर्क करो लेट सी होप फर द बेस्ट ओके समस्त आशा रखी समस्त मन में से आशा अच्छी कोविड 19 पर पुणी थे समस्ते फेरतु और समस्त सिनेमा हॉल जातु आतीक फिल्म को भल पाइबा दिं पुणी थे कही रखुच्छी आज मन मोर नहीं कलु टीम पूरा आज टीम आम सहित रही पूरा टीम मान सहित आपने कथे जूम मध्यम कथे जहाँ भी किसी प्रश्न अच्छे आपने फेसबुक कमेंट्स देपरेंगे आउ गोटे कथे आपने सीधा सड़क से सहित कथापी फोन नंबर रही फोन नंबर में कथे सीधा सड़क मो मन नहीं कुल पूरा टीम आम सहित रही चारजण आज उपस्थित रही डायरेक्टर प्रयोजक रही सहित अभिनेता और अभिनेत्री
समस्ते कथा हो पारे पुणि थे कही रखुच्छी फोन नंबर टी आपर टी स्क्रीन में फ्लाश होती यह नंबर आपने सीधासख कथे सहित जूम मध्यम जूम आई टी आम आपको दे रखी जूम आई टी मध्यम कथे और फेसबुक में कमेंट्स देपारे पुणि थे फेर को चाहिए आलोचना को आपण निकट जानवाक चाहिए श्रीयुक्त नायक केक्साइटमेंट आपण मन रही है के सफलता पाइब के आशावादी आपंट गोटे जितने परीक्षा एग्जाम आसे पिला सब पिला परीक्षा दिखती सो जी पिला भी परीक्षा देता है सी जानी था परीक्षा कौन करी जे मुझे फर्स्ट क्लास पाइबी कि सेकंड क्लास पाइबी कि फेल होबी कम से कम से पिलाटी जानी दे हे तो मिछ कही पारे ना ना मुझे बढ़िया कर ये कर मन कहे कौन कर जो सिनेमाटी मन मो नहींगलु यहीटा मनोज रंजन नायकों परिकल्पना सुनील सर अच्छा सुनील सर प्रयोजना दिलीप दास कहानी ज्योति भूमिका तो लीड्रे अच्छा बैद्यनाथ म्यूजिक सो गोटे सिनेमा जहाँ दरकार गोटे हिट सिनेमा जहाँ जहाँ एलिमेंट दरकार सब ये सिनेमार अच्छी सेकेंड कथा हूँ जे दशहरा रिलीज हो गोटे आमर जो वर्षक भितर दि तीन टी मात्र फेस्टिवल अच्छी गोटे हूँ रज दशहरा जानुरी अलग सीजन में पिक्चर रिलीज कले आपण लोक हल को डाकवाक पड़े जे फिल्म टे रिलीज होकर खबर पहुँचा पड़े कि दशहरा गोटे एमती फेस्टिवल जोड़ी लोक फेस्टिव मुड्रे था गोटे दस दिनिया छुट्टी आसे से छुट्टी आम सब सब प्लानिंग कर सिनेमा जावा नुआ ओडिया सिनेमा पड़ो देखा सो लोक मैंने अलरेडी फेस्टिव मुड्रे था सिनेमा देखा मुड्रे था यहाँ गोटे अपॉर्चुनिटी जहाँ हूँ भगवान दयारू करोनार जो प्रकोप टी कमी सरकार हॉल को परमिशन दे सो चारिड़ पॉजिटिव सिग्नल अच्छे पिक्चर टी भल हो गीत भल हो आमर आर्टिस्ट मैंने भल एक्टिंग करपर दशहरा माहौल सो डेफिनेटली आम आशा करेमाटी बहुत सफलता पाइब बिल्कुल आम प्रार्थना करूँ सर आपण निकट जानवाक चाहिए फिल्म विषय में कौन कहे जेहेतु कोविड्र सिचुएशन दीर्घ वर्ष पर गोटे दुई वर्ष पर पुणी थे लोक हल को जी देखा कौन कह पूरा फिल्म विषय में कोविड जेहेतु सरी कोविड जदिव जाए पूरा कि अच्छे आम निकट में कौन कह फिल्म प्रथम तो मुर्शकों को शारदीय अभिनंदन सुमा रियल मीडिया प्राइवेट लिमिटेड रहा द्वितीय अवदान मनमोहन नहींगलु एक्चुअली प्रथम सुमा रियल मीडिया विषय मुझे दर्शक को अवगत करने को चाहिए यहाँ हूँ आमर शिक्षा अनुसंधान बा सोआ ग्रुप सुमा रियल मीडिया प्राइवेट लिमिटेड हूँ मीडिया वर्टिकल्स दर्शक मैंने समस्ते जानते सोआ यूनिवर्सिटी शिक्षा अनुसंधान यूनिवर्सिटी जे कि राज्यर गोटे प्रमुख विश्वविद्यालय आउ एई मीडिया वर्टिकल्स आमर तीन टा विंग रही गोटे हूँ आमर प्रमेय न्यूज सेवेन आउ ए जो सुमा रियल मीडिया आम ये द्वितीय अवदान मनमोहन नहींगलु यहाँ जमी संजय बाबू कहले कि सिनेमाटी निश्चय दर्शक मानक पसंद हम दुर्गा पूजा कोविड महामारी पर हल खोली समस्त जनजीवन बर्तमान अलमोस्ट नॉर्मल हाँपी जाऊँ आ लोकंर एक्सपेक्टेशन थाए दुर्गा पूजा कि गोटे मनोरंजन करने तेणु खाली शिक्षा स्वास्थ्य आउ एक्टिविटी छाड़े भी मनोरंजन समस्त जीवन रोटे अंग से मु भावुची ये सिनेमाटी निश्चय लोक मान दर्शक को पसंद हम ए गोटे सिनेमार जो जो इनग्रीडियंट्स रही संजय बाबू कहले रोमांस अच्छी लव अच्छी फाइट अच्छी कमिक अच्छी आउ शेष गोटे पॉजिटिव मैसेज जीव सोसाइटी की जोटा कि आमर उद्देश्य आउ ये समस्त मन को छुईब बोली मोर आशा बिल्कुल समस्त मन को छुँ जेहेतु जमी ना रखा जाए मनमोर नहींगलु श्रीयुक्त नायक जदिव डिस्क्रिप्शन आम जापे कि दर्शक को टी कह मनमोर नहींगलु एमती ना कहीं टाइटल टी कहीं चूज कले माइंड को कमी कौन आसा टोटा हूँ टीनएज लव स्टोरी कॉलेज लव स्टोरी माने हमें कॉलेज बाहर को टोटल जाइन टोटल से कॉलेज भीतर ही स्टोरीटा बोलुची आउ प्रथम तो लव आरंभ हवा पूर्व मन दिया हुए सो प्रथम मनटा देलापर ही कथा आगे बढ़े भल पाइबा आगे बढ़े सो मन किए कहार नहीं मन मुगल पर दिन तो पिक्चर रिलीज हम लोक मैंने जानवे किए क्या ज्योति थर्ड एंगल जी आसे कि भितर पशिक मनटा नहीं जाए सो डेफिनेटली पर दिन से सब जना पड़ जाए दर्शक मैंने भरपूर
ଏନ୍ଜୟ କରିବେ। ଗୋଟେ ଆଜିର ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହୁଏତ ଟିକେ ଦବି ଯାଇଛି, ସମସ୍ତେ କହୁଛନ୍ତି ହିନ୍ଦୀ ପିକ୍ଚର ଭଲ ଚାଲିଛି, ଇଏ ଚାଲିଛି, ବଟ୍ ଆମେ ସବୁବେଳେ ଆଶାବାଦୀ ଅଛୁ ଯେ ଆମେ ପୁଣି ସେ ପୂର୍ବ ଦିନ ଫେରିପାରିବୁ। ଗୋଟେ ସମୟ ଆସେ, ଯେମିତି ଆପଣ ଦେଖିବେ ମରାଠୀ ପିକ୍ଚର ଗୋଟେ ଆସିଥିଲା ଯେତେବେଳେ ବହୁତ ଖରାପ ସମୟ ଚାଲିଥିଲା ମରାଠୀ ଇଣ୍ଡଷ୍ଟ୍ରିର, ଗୋଟେ ପିକ୍ଚର ଆସିଥିଲା 108, ନୂଆ ହିରୋ, ନୂଆ ହିରୋଇନ୍, ନୂଆ ଡାଇରେକ୍ଟର, ଛୋଟିଆ ବଜେଟ୍ର ଗୋଟେ ପିକ୍ଚର, ସେ 100 କୋଟି ଟଙ୍କାର ବିଜନେସ୍ କରିଦେଲା। ଏବଂ ସେତେବେଳେ ଲୋକ ଜାଣିଲେ ଯେ ମରାଠୀ ଗୋଟେ ଛୋଟ ଇଣ୍ଡଷ୍ଟ୍ରି, ରିଜନାଲ୍ ଇଣ୍ଡଷ୍ଟ୍ରି, ସେଠି 100 କୋଟି ଟଙ୍କାର ବିଜନେସ୍ ଅଛି। ସୋ ଆମେ ବି ସେଇ ଆଶା ରଖିଛୁ, ଭଗବାନ କରନ୍ତୁ ଓଡ଼ିଶାର 108 ହେଇଯାଉ। ଯେହେତୁ ସବୁ ଜିନିଷ ଭଲ ଅଛି, ସାର୍ ଯୋଉ କହିଲେ କି ସବୁ ଇନଗ୍ରିଡିଏଣ୍ଟ ସେଥିରେ ଅଛି, ଲଭ୍ ଅଛି, ଇମୋସନ ଅଛି, ଗୀତ ଭଲ ଅଛି, ଡ୍ୟାନ୍ସ ଅଛି। ଓକେ ସେଟା ନାଇଁ, ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଏଇଠି ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପୁରା ଟିମ୍ ଆଜି ଆମ ସହିତ ରହିଛନ୍ତି, କଥା ହୁଅନ୍ତୁ। ହାଏ, ଆଜ୍ଞା କୁହନ୍ତୁ କ'ଣ ପ୍ରଶ୍ନ ଅଛି, ପୁରା ଟିମ୍ ଆଜି ଆମ ସହିତ ଅଛନ୍ତି, କ'ଣ ପ୍ରଶ୍ନ ଅଛି, କ'ଣ କଥା ହେବାକୁ ଚାହୁଁଛନ୍ତି କୁହନ୍ତୁ। ଏ ଫିଲ୍ମର ସଙ୍ଗ ଗୁଡ଼ା ବହୁତ ଭଲ ହେଇଛି, ମୁଁ ସବୁବେଳେ ଶୁଣୁଛି, ଚିକେନ ମଟନ ସଙ୍ଗ ହେଲା, ଆଉ ଆମ ଯୋଉ କ'ଣ କି ସବୁ ସଙ୍ଗ ଗୁଡ଼ା ଭଲ ହେଇଛି। ଧନ୍ୟବାଦ, ଧନ୍ୟବାଦ, ଥ୍ୟାଙ୍କ ୟୁ ସୋ ମଚ୍। ଯାହା ହଉ, ଗୀତ ଆପଣ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗିଲାଣି ରିଲିଜ ପୂର୍ବରୁ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଆଉ ଫିଲ୍ମର ଟ୍ରେଲର୍ଟା ବି ବହୁତ ଭଲ ହେଇଛି, ପକା ହିଁ କରିବା। ଓକେ, ବହୁତ ବହୁତ ଧନ୍ୟବାଦ ଜଣାଇବି। ଜଣେ ଦର୍ଶକ ମଧ୍ୟ ଆମ ସହିତ ଜୁମ୍ ମାଧ୍ୟମରେ ଯୋଡ଼ି ହୋଇଥିଲେ, ବହୁତ ବହୁତ ଧନ୍ୟବାଦ ଜଣାଇବି। ଗୀତ ବହୁତ ସୁନ୍ଦର ହୋଇଛି, ଯେମିତି କହିଲେ ଭୂମିକା ଗୀତ ବିଷୟରେ କ'ଣ କହିବେ, ଯେମିତି ଦର୍ଶକ କହିସାରିଲେଣି ତ ମୁଁ ବି ସେଇ କଥା କହିବି ଯେ ଗୀତ ବହୁତ ସୁନ୍ଦର ହୋଇଛି। ଗୀତ ବିଷୟରେ କ'ଣ କହିବେ, କେତୋଟି ଗୀତ ଅଛି ଟୋଟାଲ? ଆମର 4 ଗୀତ ଅଛି, ତା ଭିତରୁ ଗୋଟେ ସ୍ୟାଡ୍ ସଙ୍ଗ ରହିଛି, ଗୋଟେ 2 ଡ୍ୟାନ୍ସ ପ୍ୟାଟର୍ନ ଟାଇପ୍ର ରହିଛି, ଗୋଟେ ଫଙ୍କି ସଙ୍ଗ, ଗୋଟେ ଷ୍ଟାଇଲିଶ, ଆଉ ଗୋଟେ ରୋମାଣ୍ଟିକ କାଇଣ୍ଡ ଅଫ୍। ସୋ 4 ଯାକ ଗୋଟେ ବହୁତ ଭିନ୍ନ ୱେରେ ହେଇଛି, ଯେଉଁଦିନ ଆମେ ଗୀତ ଶୁଣିବି ଥିଲୁ, ଯେଉଁଦିନ ଆମର ସଙ୍ଗ ସୁଟ୍ ଚାଲିଥିଲା, ଆଇ ଥିଙ୍କ ବହୁତ ଏକ୍ସାଇଟେଡ୍ ଥିଲୁ କି କେମିତି ଆମେ ପରଫର୍ମ କରିବୁ, କେମିତି ଗୀତଟା ଭଲ ହେଇକି ବାହାରିବ। ସଞ୍ଜୟ ସାର୍ ତ ସବୁବେଳେ ଆମ ସାଙ୍ଗରେ ଥାଆନ୍ତି, ଅନ୍ ସ୍ପଟ୍ ସୁଟିଂ ହଉ କି ଗୀତ ସୁଟିଂ ହଉ, ସବୁବେଳେ ସେ ରହିଥାନ୍ତି। ବୈଦ୍ୟନାଥ ସାର୍ ମଧ୍ୟ ବହୁତ ସୁନ୍ଦର ଗୀତ କରିଛନ୍ତି, ତା ସହିତ ଯେତେ ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ ଅଫ୍ ବଲିଉଡ୍ ଲାଇକ୍ ହ୍ୟୁମାନ ସାଗର ହେଲେ, ଅସୀମା ପଣ୍ଡା ହେଲେ, ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ ହୁଅନ୍ତୁ, ପ୍ରଜ୍ଞା, ଗୌରବ, ଏଭ୍ରିବଡ଼ି, ଆଇ ଥିଙ୍କ ସମସ୍ତେ ଏଇ ଫିଲ୍ମରେ ତାଙ୍କର କଣ୍ଠଦାନ ଦେଇଛନ୍ତି ଏବଂ ଆଜ୍ ଅଲରେଡ଼ି ଦେଖିସାରିଲେଣି ଦର୍ଶକମାନେ ଭଲ ପାଇବା ଦେଉଛନ୍ତି, ତ ଆଶାବାଦୀ ଅଛି କି ସମସ୍ତଙ୍କୁ ଗୀତ ବହୁତ ଭଲ ଲାଗିବ। ନିଶ୍ଚିତ, ଦର୍ଶକ ଏବେଠୁ କହିଲେଣି, ଯେହେତୁ ଯଦିଓ ରିଲିଜ୍ ହୋଇନାହିଁ କିନ୍ତୁ ଲୋକଙ୍କ ମନରେ ସେ ଏକ୍ସାଇଟମେଣ୍ଟ ରହିଛି ଆଉ ଗୀତକୁ ସେତିକି ଭଲ ପାଇବା ଦେଲେଣି। ଓକେ, ଆଗକୁ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ଆମ ସହିତ ବାଲେଶ୍ୱରରୁ କିଛି ଦର୍ଶକ ରହିଛନ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, ଆଜି ପୁରା ଟିମ୍ ଆମ ସହିତ ରହିଛନ୍ତି, କ'ଣ ପ୍ରଶ୍ନ ଅଛି କଥା ହୁଅନ୍ତୁ। ହ୍ୟାଲୋ ସମସ୍ତଙ୍କୁ, ମୁଁ ପ୍ରଥମେ ତ ହାଇ କହିବି। ହ୍ୟାଲୋ, ମୁଁ ବାଲେଶ୍ୱରରୁ କହୁଥିଲି, ମୁଁ ଗୋଟେ ପ୍ରାଇଭେଟ୍ କଲେଜରେ ଜବ୍ କରୁଛି, ତ ମୁଁ ଫିଲ୍ମ ରିଲେଟେଡ୍ କିଛି ପଚାରିବା ପାଇଁ ଚାହୁଁଛି। ତ ଯେହେତୁ ଯଦି ମୋର ବହୁତ ଫେଭରେଟ୍ ହିରୋ, ତ ମୁଁ ତାଙ୍କୁ କହିବି କି ଏଇ ମୁଭିରେ ସେ ଯେକୌଣସି ଗୀତ ଗୋଟେ ଗାଇକି ମୋତେ ଶୁଣାନ୍ତୁ। ପ୍ରେମ ରାଜି ନାମା ଲେଖିଦେଲି ଆଜି ତୋ ଆଖିରୁ କଜଳ ନେଇ, ତାପରେ ଭୂମିକା ବି ଯଦି ଟିକେ କହିବେ ମୁଁ ସେ ଏକ୍ଜାକ୍ଟଲି କହୁଥିଲି। ତୋ ପାଇଁ ସାଥୀ ରହିଲା ଅଲେଖା ହେ, ତୁ ଆସିଲୁ ପାଖେ ବସିଲୁ, ନା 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 ନା, ତୁ ଡାକିଲୁ ମତେ ଛୁଇଁଲୁ, ଅଳ୍ପ କହିଲୁ ବେଶ ଶୁଣିଲୁ, ତୋ ପ୍ରେମ ଏମିତି ଥିବା କିଏ କହ, ଯଦି ଏତେ ସତେ ଭଲ ପାଇବ, ପବନ ଯେ କରି ତତେ ଧୀର ନିଶ୍ୱାସ ନବ। ଆଇ ଏମ୍ ସୋ ସରି। ଓକେ, ବହୁତ ବହୁତ ଧନ୍ୟବାଦ ଜଣାଇବି, ଯେହେତୁ ଆପଣ ଦୁଇ ଜଣ ଗୀତ ଗାଇଲେଣି ତ ଦର୍ଶକ ପଚାରନ୍ତୁ ସେ ଗୀତର ଭଲ ଲାଗିଲା। ଆଜ୍ଞା ବିଲକୁଲ, ଆମେ ପଚାରିବା, କିନ୍ତୁ ଏଇ ଗୀତ ପରେ ତ ଗୀତଟି ଶୁଣି ନିଅନ୍ତୁ, ଯେହେତୁ ଦୁଇ ଜଣ ଗାଇ ସାରିଲେଣି ତ ଗୀତଟି ଶୁଣି ନିଅନ୍ତୁ, କ'ଣ ରହିଛି, କେମିତି ଲାଗୁଛି କହିବେ। ପ୍ରେମ ରାଜି ନାମା ଲେଖିଦେଲି ଆଜି ତୋ ଆଖିରୁ
ज्योति आउ भूमिका मध्य गीत गाइले तो गीत बोध बिल्कुल आपण कंठ में मतलब भल लगुला तो पचारे जो दर्शक आपन को कहले ओके आपण मैंने गीत शुणिले केमी लगला कहतु मो रिक्वेस्ट रखिले कि मो गीत गाइले किंतु आउ गोटे छोट रिक्वेस्ट मोर रही भूमिका पाई कि भूमिका से फिल्म रे गोटे डायलॉग छोट डायलॉग कहतु अच्छा छोट कहबी तो बहुत छोट क्या मोर से छोट डायलॉग ही मन अच्छे कि मु आकाश को भल पाए बादल को घृणा करे ओके बहुत बहुत धन्यवाद चलाई पी आम सहित लगातार भाव बालेश्वर मध्य किछि दर्शक रहिछन्ति आउ किछि प्रश्न रहिछि पचारिबि मोर रही कि ये जो मूवी आम जो मुविटा रही आम कोविड टाइम तो सब बंद होता तो आम स्पेशल कहीं मैं मुविटा को देखापी जी कौन स्पेशल रही मुवीर बिल्कुल आम जानवाक चाहे कोविड गोटे शब्द कोविड गोटे रोग से आसब एमती मनीष समाज को ये कष्ट से भावि नीले जो एमती गोटे रोग आसिक आमको एम घर भितर बंद करदेव एनिवे बर्तमान कोविड धीरे धीरे गला एवं बर्तमान समय लोक खोजुं से जो कष्ट बाहर की आसपाई किसी मध्यम दरकार से जो लुह से जो कष्ट से जो डर ता भितर बाहर किसी मध्यम दरकार से मध्यम हूँ चलचित्र से लोक मुहरे जो कष्ट लोक मैंने देखते हैं किसीटा लाघव करने प्रयास सुमा रियल मीडिया ये प्रयास जी कष्ट कम से कम गोटे अढ़े घंटार तीन घंटार आम लोक मानक मनोरंजन दबु बिल्कुल प्रथम कोविड जोटा कि आम कि न जाणी पूर्व कोविड जो आसला तेणु आम समस्ते घर भितर बंदी रहीक सुरक्षित रहा डिसीजन नहीं जाइलु तापर कोविड्र भयावहता आम समस्ते देखिले आउ जो समय कोविड्र प्रथम लहर सरला जोबले जीवन जीविका ट्राक को आसला से समय चलचित्रटे आम चिंता करूँ जोबले समस्त कलाकार अलमोस्ट घरे बसि जाते आउ मनोज बाबू सहित आम डिस्कसन कलु संजय बाबू आम जाकसन कलु आम यप्र गोटे चलचित्रटे जेहेतु बर्तमान समस्त कलाकार घरे रही जाइंट आउ मनोरंजन किसी दरकार लोक मैंने जेहेतु समस्ते कोविड को लेकर चिंतार आन राति ही कोविड्र भयावहता देखिक समस्ते से स्ट्रेस तेणु किसी गोटे मनोरंजन मनोरंजन ये खुराक जो आम आशा रखू आम सहित आज जो दर्शक रही कुचिंडार रही सहित दर्शक जन आपंक स्वागत करुच्छे आलोचना को क्षमा करेंगे सुकिंदारू रही आम सहित जो दर्शक प्रश्न कौन अच्छे पचारत आज्ञा कहतु आप स्वागत करुच्छे आलोचना को पूरा टीम आज आम सहित रही सीधा सड़क कथ हूँ टीम सहित मैडम हेलो हेलो आज्ञा आप शुणी पार आज्ञा आपको स्वागत करुच्छे आप कथ मत आम शुणी पार्छ कहतु कौन प्रश्न अच्छी पूरा टीम आज आम सहित रही आज्ञा बुलेदी
ଆଜ୍ଞା କ୍ଷମା କରିବେ ବୁଝି ପାରିଲେନି ଆଉ ଥରେ ଟିକେ କୁହନ୍ତୁ ଆଜ୍ଞା ଟିକେ ଆଉ ଥରେ କୁହନ୍ତୁ କି ଭାଇ ଖାଲି କୁହନ୍ତୁ ଟିକେ ଠାକୁର ଏଇଟା ଯୋଉ ଷ୍ଟାଣ୍ଡଟା ମାରିଲେ ତେଲରେ अच्छा किछ सीन अछि एक्जेक्टली किछ गाड़ी स्टैंड मारले हेलमेट पिन नै सेटा जेहे कॉलेज कैंपस भीतर आगे कैंपस भीतर से पिलाटा रे जो कैरेक्टर रहै छै सेटा बदमाश पिलाटा आपण फिल्म देखले बुझि परबे तो सही पे से हेलमेट पिन दंते नै ओके से बाबत रे हम आलोचना करबा बहुत बहुत धन्यवाद छणाई पे दर्शक हम सते जोडी रहैथिले बहुत बहुत धन्यवाद तो एते माने दर्शक माने एते आशा करछिन ना गोटे मानते मुझे एवं से मानते भावुवे कि मो आगर कहीं गिमिकटा लगला गिमिक डायरेक्टर जो कहते कि संजय एत फिल्म कर सब कि ना कि गिमिक रुए तो जो भी इंटरव्यू जाऊँ समस्त पचार से गिमिक कौन अच्छी ओके ज्योति जे कथा दर्शक कहले सीन टाइम दर्शक जदि पूरा न कहे मोर इंट्रोडक्शन सीन टाइम मैंने ट्रेलर एवं जो देखे ट्रेलर भी अच्छे जो स्टैंड टा मार्च स्टाण्रु ओ लेकिन कलेज कैंपस भितर तो कॉलेज कैंपस भितर भी हेलमेट पिंधिक बुलवा कहते तो कॉलेज से ठीक कथा कहले से एक्चुअली हेलमेट पिंधिक बुलवा कथा एक्चुअली सब हेलमेट पिंधा कथा सो पर एज पर सीन एज पर मुवी कि फिल्म के रहा कथा एंड रही भी सो निश्चय मुझे आशा करी कि सरी मुझे नेक्स्ट मुवि निश्चय हेलमेट पिंधी जब भी गाड़ी चलेबि एंड मूवीटा आपण निश्चय 14 रे रिलीज होचा आपण निश्चय देखिबे ओके आमे आगो को मते आलोचना जारी रखिबा किंतु आमो सहित ब्रह्मपुर रो किछि दर्शक रहिछन्ते सीधा सळक कथा बापई मनमर नेइकुल रे टीम सहित आज पूरा कथा बे सीधा सळक आपण समस्त को स्वागत करू छी आमो आलोचना को कोन प्रश्न अछि टीम सहित कथा बाकु चाहन्ते सीधा सळक कथा होंतु माधुरी निश्चित भाव आम सहित किसी व्यक्ति विशेष अच्छा जो मैंने कि जो भाव में मन मो नहीं गलु जो मुवि आसूरी मुवि कौन रोचे केमती मुवि हवा आवश्यकता रही है आलोचना करवा आज्ञा आम स्टूडियो भुवनेश्वर स्टूडियो अच्छा जमीक मन मो नहीं गलि जो जो अभिनेता मान कथ कह जमी अभिनय जो मैंने करो भाव में ज्योति कथ कह भूमिका कथ कह से अच्छा कौन मुवि केमती हबार आवश्यकता रही मन भितर कौन गोटे प्रश्न उठू आपको प्रश्न करें देखो प्रथम कथा मुझे कह जुवपीढ़ी को लेकिन जो चलचित्र गुड़ाक बर्तमान हो मार्केट बर्तमान चाहिदा अच्छी आव कलाकार जुव कलाकार जमी ज्योति आप कहले भूमिका कहले आहार यही कलाकार मानकर वयस्क कलाकार मानक बर्तमान क्रेज चलती आई जदि क्रेज जदि रो जुवक निश्चय मैंने आकृष्ट हे भावी आशा भी करुच्ची फिल्म देखो गोटे चलचित्र मुख्यतः रहा भूमिका उपने क्यारेक्टर उपर आउ क्यारेक्टर भी तो भितर रोमांस रहीबार अछि कॉमेडी सीन रहीबार अछि फाइट भी रहीबार अछि ए सब पूरा जदि आपण भी छोट छोट मूवी करंती हां मूवी छोट छोट मूवी करे हम मध्ये आजर दिन को न्यू जनरेशन को नै कि वर्तमान मु मध्ये छोट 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 मूवी करे आ कॉमेडी टिके मु अधिक रखे मु भी आशा करू छी चलचित्र निश्चय माने आदृत हो बोले ओके पिंदा पितांबर टिके पचारंतु जे से माने पितांबर पितांबर आपण को टिके रोकिया को चाहिबे टिके पचारंतु से मानको एवं तांको आजि पूरा जते बेला हम सहित अछन्ते से माने तांको सहित किछि प्रश्न अछि तांको पई किछि प्रश्न अछि तांको सहित किछि कथा हेबे निश्चित भाबे किछि प्रश्न करिवे कि सर जते बेले मूवी वर्तमान पर दिन को जते बेले रिलीज होबा को जाउ छि किछि प्रश्न करिवे कि अभिनेता जे बडी भाबे अभिनेत्री रहछन्ते प्रश्न मु कौन करी खाली गोटे जिनस मुझी जमी न्यू जेनेसन को लेकिन आपड़ जब चलचित्र करते निहाती रूपे मुझे समस्त ब्रह्मपुरवासी को मुझे जितकी सब युवपीढ़ी अच्छे से मुझे रिक्वेस्ट करी जहाँ गोटे सुंदर फिल्म गोटे आसा कि समस्त को ये कर आदृत हे समस्त बारे भर रहे कि गोटे जिनस रोच आमर ओडारे ही कलाकार को सीमित कहीं रखा जदि देखो प्रथम आम सब बाहर आर्टिस्ट आणुले किंतु ओडिशा आर्टिस्ट को बहुत कहीं कम भाव देखो गंजाम जिले में विभिन्न कलाकार अच्छा से कहीं जिला स्तरीय कलाकार को आवश्यकता रही ओके आपण प्रश्न कौन रही देखो क्यारेक्टर इज द डेस्टिनी चरित्र हूँ मनुष्य भाग्य तो आजिकल चल युवपीढ़ी समस्त रोमांटिक एक्शन थ्रिलर देखापी पसंद करते किंतु यही समाज को यार बहुत कुप्रभाव पड़ता है किसी आध्यात्मिक चिंताधारा किसी शिष्टाचार किसी शालीनता आजिकल कौन सी चलचित्र देखा मिले ना हम तो क्वचित देखा मिले
ଯାହାଫଳରେ କି ଏଇ ସମାଜ କଳୁଷିତ ହେବାର ଲାଗିଲାଣି। ଆସ୍ୟୁରାନ୍ସ ଦବା ଯେ ଏଇ ଯେଉଁ ଚଳଚ୍ଚିତ୍ରଟି ଅଛି ପୁରା ସବୁ ଫ୍ୟାମିଲି ମେମ୍ବର ସହିତ ଯାଇକିରି ଚଳଚ୍ଚିତ୍ର ଦେଖିପାରିବେ, ଇଏ ଗୋଟେ ସୋସାଇଟି କି ଭଲ ଗୋଟେ ମେସେଜ୍ ଦେବ। ଆଉ ଯେଉଁ କହୁଛନ୍ତି କି ଆଜିକା ଡେଟ୍ରେ ବହୁତ ପ୍ରକାରର ମୁଭି ଯେଉଁଟାକି ଯୁବ ସମାଜକୁ କୁସଂସ୍କାର ଆଡ଼ିକି ନେଇଯାଉଛି, ମୁଁ ଭାବୁଛି ଏଇଟା ଗୋଟେ ସଂସ୍କାରମୂଳକ ସିନେମା ଆଉ ଏଇଟା ନିଶ୍ଚୟ ଗୋଟେ ସୋସାଇଟିକି ଭଲ ମେସେଜ୍ ଦେବ। ବିଲକୁଲ, ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉ ବୋଲି ଆମେ ମଧ୍ୟ ଆଶା ରଖିବା। ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ ଏବଂ ବିଶେଷ କରି ଏ ଫିଲ୍ମରେ କ'ଣ ଭିନ୍ନତା ରହିଛି, ଲୋକଙ୍କୁ ଆକୃଷ୍ଟ କଲା ଭଳି କ'ଣ ରହିଛି, ସେ ବାବଦରେ ମଧ୍ୟ ଆମେ ଆଗକୁ ଆଲୋଚନା ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛୁ, ପୁରା ଟିମ୍ ଆଜି ଆମ ସହିତ ରହିଛନ୍ତି ମନମର ନେଇକୁଲିରେ, ପୁରା ଟିମ୍ ଆଜି ଆମ ସହିତ ରହିଛନ୍ତି ଆଲୋଚନା କରୁଛନ୍ତି, ଦର୍ଶକମାନଙ୍କ ସହିତ ସିଧାସଳଖ କଥା ହେଉଛନ୍ତି। ପୁଣି ଥରେ ଫେରିବାକୁ ଚାହିଁବି ସେଇ ଟପିକ୍କୁ ଯେଉଁ କଥାରେ ଆମେ ଅଟକି ଯାଇଥିଲୁ, ଯେ ଲୋକଙ୍କ ଭିତରେ ବା ଲୋକଙ୍କୁ ଆକୃଷ୍ଟ କଲା ଭଳି ଏହି ଫିଲ୍ମରେ କ'ଣ ଏକ୍ସଟ୍ରା ରହିଛି ଯେଉଁଟାକି ଲୋକ ଦେଖିବାକୁ ଆସିବେ? ଆମର ସାର୍ ଯେଉଁ କହିଲେ ଯେ ଏଇଟା ପୁରା ଯେଉଁ ପରିବାର ବସିକି ଦେଖିପାରିବ, ଏଇଟା ସେଇଟା ସିନେମା, ସେ ଟାଇପ୍ର ସିନେମା। ଆଉ ଏଥିରେ ଆମେ ବେଶୀ ଫୋକସ୍ କରୁଛୁ ୟଙ୍ଗ ମାସ୍କୁ, କଲେଜ ଗୋଇଂ ପିଲା ନିଶ୍ଚୟ ଦେଖିବେ। ଏଥିରେ ଗୋଟେ କଲେଜ ପିଲାମାନଙ୍କର ସାଇକୋଲୋଜିକୁ ନେଇକି ଆମେ ଖେଳିଛୁ ତା ଦେହରେ। ଗୋଟେ ପିଲା ଯେତେବେଳେ ଆମର ସମସ୍ତେ ଏଇଟା ଫିଲ୍ କରିଛନ୍ତି, ସମସ୍ତେ ଏଇଟା ଭୋଗିଛନ୍ତି, ଗୋଟେ ପିଲାର ମ୍ୟାଥ୍ ହେଉନି କିନ୍ତୁ ଘରେ ଜବରଦସ୍ତି କହିବେ ତୁ ସାଇନ୍ସ ପଢ଼ିବୁ, ତୁ ଡାକ୍ତର ହେବୁ, ଇଞ୍ଜିନିୟରିଂ ହେବୁ, ୱାଇ କାହିଁକି ଆମେ ବୋଝ ନଦେଇଦେବା? ଯେକୌଣସି ସେକ୍ଟର୍ରେ ଗଲେ ବି ଫ୍ୟୁଚର୍ ଅଛି, କିନ୍ତୁ ଯେଉଁ ପିଲାର ସେ ସବଜେକ୍ଟଟା ହେଉନି ଆମେ ଜବରଦସ୍ତି ପୁଅ ସାଇନ୍ସ ପଢ଼ିବ, ଡାକ୍ତର ହେବ, ଇଞ୍ଜିନିୟର ହେବ। ସେକେଣ୍ଡ, କଲେଜରେ ଗଲାବେଳକୁ ଯେହେତୁ ସେମାନେ ହାଇସ୍କୁଲ ପାସ୍ କରିକି ନୂଆ ନୂଆ କଲେଜ ଯାଇଥାନ୍ତି, ସେଠି ପ୍ରେମଟି ଷ୍ଟାର୍ଟ ହୁଏ ପ୍ରଥମେ। ସୋ ଗୋଟେ ପିଲାଟି ପାଠପଢ଼ା ଆଉ ପ୍ରେମ, ସେ ଦୁଇଟାକୁ ସେ କେମିତି ବାଲାନ୍ସ କରେ? ଥାର୍ଡ଼ କଥା ହେଉଛି, ଗୋଟେ ପିଲାଟି ଖରାପ ହୋଇଗଲା, ସେ ପିକ୍ଚର୍ରେ ଆମେ ସୋସାଇଟିକୁ ମେସେଜ୍ ଦେଇଛୁ ଯେ ପିଲା ହେଉଛନ୍ତି ଗୋଟେ ମାଟି, କଞ୍ଚା ମାଟି, ଯେମିତି ଗୋଟେ ମୂର୍ତ୍ତିଟେ ଗଢ଼ା ହେଉଛି, ମୂର୍ତ୍ତି ଭଲ ହେଲା ଖରାପ ହେଲା ମୂର୍ତ୍ତିର ଦୋଷ ନୁହଁ, ଦୋଷ ହେଉଛି କାରିଗରର। ଆଉ ସେ କାରିଗର ହେଉଛି କିଏ? ସେ କାରିଗର ହୁଅନ୍ତି ବାପା ମାଆ ଆଉ ଶିକ୍ଷକ। ସେ ଗୋଟେ ପିଲାକୁ ପ୍ରପର୍ ରାସ୍ତା ଦେଖାଇବା, ତା'ର କ୍ୟାରିୟର୍ଟାକୁ ବଢ଼ିଆ ଭାଗରେ ତିଆରି କରିବା ଦାୟିତ୍ୱ ହେଉଛି ବାପା ମାଆ ଆଉ ଶିକ୍ଷକଙ୍କର। ଏସବୁ ମେସେଜ୍, ଭରପୁର ମେସେଜ୍ ରହିଛି। ଏବଂ ସ୍ପେଶିଆଲି କଲେଜ ପିଲାମାନେ ଯେଉଁମାନେ ଆଜିକାଲି ହଲ୍କୁ ଆସୁଛନ୍ତି, ଆଜିକାଲି ତ ଫ୍ୟାମିଲି ଅଡିଏନ୍ସ ମାନେ ଟିଭିରେ ଟିକେ ବାନ୍ଧି ହେଇଗଲେଣି ବେଶୀ, ୟଙ୍ଗ ପିଲା ହିଁ ଆସୁଛନ୍ତି। ଏବଂ ସେ ୟଙ୍ଗ ପିଲାମାନେ ଡେଫିନେଟଲି ଏନ୍ଜୟ କରିବେ, ଆଉ ଯିଏ ଥରେ ପିକ୍ଚର ଦେଖିବେ ସେମାନେ ରିପିଟ୍ ପୁଣି ଆସି ଦେଖିବେ, ସେ ଭରସା ଅଛି। ଓକେ, ସେଇ ଭରସା ଆପଣଙ୍କ ସହିତ ଏବଂ ସେଇ ଆଶା ମଧ୍ୟ ଆମେ ରଖୁଛୁ। ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ସମସ୍ତେ ଆସନ୍ତୁ ଏବଂ ଲୋକଙ୍କ ପାଖରେ ବିଶେଷ କରି ଯେଉଁ କଥା ଆପଣ କହୁଛନ୍ତି ଯେ ସାମାଜିକ ବାର୍ତ୍ତା ରହିଛି, ତ ସେହି ମେସେଜ୍ ଲୋକଙ୍କ ନିକଟରେ ପହଞ୍ଚିବ, ଲୋକମାନେ ଦେଖିବାକୁ ଆସନ୍ତୁ। ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ହରିହର ପାତ୍ର ରହିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଆଲୋଚନା ପାଇଁ ପୁରା ରହିଛନ୍ତି, ପୁରା ଟିମ୍ ଆଜି ଆମ ସହିତ ରହିଛି, ପୁରା ଟିମ୍ ରହିଛନ୍ତି, କ'ଣ ପ୍ରଶ୍ନ ଅଛି ସିଧାସଳଖ ସେମାନଙ୍କ ସହିତ କଥା ହୁଅନ୍ତୁ। ବାଲେଶ୍ୱର କହୁଛି ମୁଁ। ଆଜ୍ଞା ଆଜ୍ଞା, ଭୂମିକା ମ୍ୟାମଙ୍କର ଯାହା ବି ଫିଲ୍ମ ଆସେ ସେଟା ତ ଦେଖିବାକୁ ପଡ଼େ, ମାନେ ନିହାତି ପଡ଼ିବ ଦେଖିବା ପାଇଁ। ତ ଭୂମିକା ମ୍ୟାଡମଙ୍କର ଗୋଟେ ଜବରଦସ୍ତ ଫ୍ୟାନ ମଧ୍ୟ, ଥ୍ୟାଙ୍କ ୟୁ। ତାହେଲେ ଏଇ ଫିଲ୍ମ ଦେଖିବା ପାଇଁ ଯିବେ ତ? ନିହାତି। ଠିକ ଅଛି, ତାହେଲେ କେମିତି ଲାଗିଲା ଜଣେଇବେ? ଗୀତ ଗୁଡା ତ ଯାହା ବି ଶୁଣିଲି ଭଲ ହେଇଛି ଗୀତ ଗୁଡା, ଆଉ ବାକି ଫିଲ୍ମ ଦେଖିଲେ ଯାହା ଜଣା ପଡ଼ିବ। ଠିକ ଅଛି, ସାଙ୍ଗମାନଙ୍କୁ ଫ୍ୟାମିଲିକୁ ନେଇକି ଯିବେ ଫିଲ୍ମ ଦେଖିବା ପାଇଁ? ଓକେ, ବହୁତ ବହୁତ ଧନ୍ୟବାଦ ଜଣାଇବେ। ବାଲେଶ୍ୱର ଜଣେ ଦର୍ଶକ ଆମ ସହିତ ରହିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ କୋଟା କୋଟି ଜଣାପଡ଼ୁଥିଲା ଯେ ଭୂମିକା ମ୍ୟାଡମ ଆପଣଙ୍କର ଗୋଟେ ଜବରଦସ୍ତ ଫ୍ୟାନ ବୋଧ ହୁଏ। ଥ୍ୟାଙ୍କ ୟୁ ସୋ ମଚ୍, ଭଲ ଲାଗେ ତାଙ୍କର ଭଲ ପାଇବା ମିଳିଲେ। ଆଜ୍ଞା, ଭୂମିକା ଟିକେ ଜାଣିବା ଜ୍ୟୋତିଙ୍କ ବିଷୟରେ ଆଉ ଆପଣଙ୍କ ବିଷୟରେ। ଅନେକ ଦିନ ଧରି ଆପଣ ଫିଲ୍ମ ସୁଟିଂ କଲେ, ଅନେକ ଦିନର ତ ସମୟ ଲାଗିଥିବ, ପାଖାପାଖି କେତେ ଦିନର ସମୟ ଲାଗିଛି? ଗୋଟେ ମାସ ଭିତରେ ଜ୍ୟୋତିଙ୍କୁ ଆପଣ କେତେ ଜାଣିଛନ୍ତି ସେଇ କଥା କହିବେ। ସେଟ୍ରେ ଜ୍ୟୋତି କେମିତି? ନୋ, ବିଙ୍ଗ ଅନେଷ୍ଟ, ପ୍ରଥମେ ତ ମୋର ଆଇ ଥିଙ୍କ ଏଇଟା ସେକେଣ୍ଡ ଫିଲ୍ମ ଥିଲା, ପୂର୍ବରୁ ଆମେ ଗୋଟେ କରିଥିଲୁ, ଦିସ୍ ୱାଜ୍ ଆ ସେକେଣ୍ଡ ଫିଲ୍ମ। ତ ବିଙ୍ଗ ଅନ୍ ସେଟ୍, ସେ ଜଣେ ବହୁତ ହି ଡାଉନ୍ ଟୁ ଅର୍ଥ ପର୍ସନ୍, ଯିଏକି ବିଲିଭ୍ କରନ୍ତି ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ୍ସଙ୍କ ସାଙ୍ଗରେ ଭଲସେ କଥା ହେବା ପାଇଁ। ଆଇ ହାଭ୍ ନେଭର୍ ସିନ୍ ଦ୍ୟାଟ୍
एटीट्यूड और ईगो वाला थिंग केबे देखिनी अदर देन दैट स्टफ इज वेरी हार्ड वर्किंग माने गोटे थाए ना नॉर्मली झी मन को लेट हुए मेकअप हवा पई तो मु चैटर सर को टाइमिंग थाए टाइम जोन के एट टाइम शूट कर सर इज वेरी पर्टिकुलर अबाउट शूटिंग टाइम तो मु सकल उठे के रेडी के सर को सी पूरा टिप टॉप रेडी के छिड़ाई थे तो दैट इज वेरी शॉकिंग दैट ही इज वेरी टाइम पंक्चुअल बहुत हार्ड वर्किंग इवन केवल फिल्म करिबा नुह फिल्म परे मध्य से पोस्ट प्रोडक्शन काम रे निजे रही के सब काम टेक्निक बुझंती एज एज ही हैज ऑलरेडी प्रोड्यूस्ड हिज ओन फिल्म तो से जिनसर बहुत भल लगे मु कहली माने एज ए दिस इज योर ओन फिल्म तो से आंसर ही इज वेरी हार्ड वर्किंग एंड वेरी गुड ज्योतिठ भी से समान प्रश्न मुझे जानकु चाहिए कि पूर्व जयपुर रही मनोज दास आम रिपोर्टर रही किसी दर्शक रही सीधा साल कथा हूँ मनोज आज पूरा टीम आम सहित अच्छा कौन प्रश्न अच्छी दर्शक मैंने कौन चाहते कि फिल्म चाहते पूरा सीधा साल कथा ओके आम कथा आग को मनोज आपंक सहित आम आगे कथा तो सेठे जो दर्शक मैंने रही दर्शक मान किसी रिएक्शन नेपा सेठे दर्शक मैंने कौन चाहते दर्शकों मन भितर कौन अच्छे और किभली फिल्म चाहते पुणि थे फेर को चाहिए मनोज आप निकट को मनोज दर्शक मान भितर जेहे दशहर आसवाक मात्र गोटे दिन अपेक्षा दर्शक मैंने कौन कहे और पूरा टीम रही पूरा टीम सहित कौन कथा चाहते कहते निहांती भाव देखो आग को जो मन मुझे नहींगल मुवि लंच हो चाहिए जो थे भूमिका उभय अभिनय कर तो आग को जो चलचित्र आई आपकी उत्साह रही कौन सब प्रश्न आज्ञा जेहेतु आमर ओडिशार फिल्म ये आम जेहेतु ओडिशा ओडिया प्रेमी आम आउ पिक्चर नाम मन मो नहींगलु टीम को बहुत बहुत धन्यवाद दूँ आ जो न्यू एंट्री जो आसुच्च ज्योति आउ भूमिका से भी मुझे कंग्रेचुलेसन दूँ आम जयपुर कला केन्द्र टीम रु आगामी दिन में आपण मैंने बहुत अग्रगति करूँ बहुत आगक जातु आम जेहेतु ओडिया प्रेमी भगवान दशहरा भी चलती माँ कृपा भी आम समस्त पाखे रो आम मु कोरापुट कलाकार ई मानु कौच आउ जो भाई भाई अच्छा भाई एवं देखो ज्योति भी अच्छा भूमिका भी अच्छा उभय अच्छा पूरा टीम अच्छा मुवीर चलचित्र पूरा टीम बर्तमान स्टूडियो अच्छा तो आपंकर किसी प्रश्न रोतु रही उत्साह आगे गोटे भल लक्ष्य दिखाई ना प्रश्न तक कौन करेंगे एडे बड़ कम करा बहुत बहुत धन्यवाद हेड ग्रांड सल्यूट पूरा टीम भल्द करूँ आउ भल ना कमातु से आम सब र बहुत ना देखो आप कोरापुट चलचित्र अभिनय वर्तमान ओडिया गोटे प्रेम लव स्टोरी आसुच्छे एवं जो थे कि भूमिका भी रही ज्योति भी रही तो कमी कहे आग को फिल्म रमी रत्साह के रही सर आम तो प्रकृतर ओडिया प्रेमी आउ जो ज्योति भाई आउ भूमिका जो रोल कर पिक्चर कर पिक्चरटा मैंने समाज को बहुत सुंदर लगीपे आउ से आगामी दिन रे मध्य जेंती भल भाव करेंगे से कहट बुड आपणकर केमती रही कौन प्रश्न रोज ज्योति आ भूमिका पूरा टीम अच्छा मन मुझे नहींगल मु तो बढ़िया फिल्म मुझे प्रेमी कितु कौन करेंगे चिंताधारा तो मुझे जानना कि भल बनाए मैं आशा रखी आम कोरापुटिया सब ओडिया फिल्म देखी आस निहत भाव में माधुरी देखो बर्तमान आम कोरापुट जयपुर लोकों सागर आलोचना करें जो आग को ओडिया मुवि आसूसी तो से ओडिया मुवि को लेकिन समस्त मन उत्साह रही समस्ते शुभेच्छा भी दौरान कि दुर्गा पूजा माँ को जो आशीर्वाद रही पूरा टीम उपर मन मुझे नहींगला पूरा टीम उपर निहत भाव रोकों मन में उत्साह बढ़ो धन्यवाद मनोज आप तमाम आलोचना जो मैंने भी रही दर्शक मैंने बहुत बहुत धन्यवाद जनइबे जो मैंने कि प्रश्न करुते तो कौटना कौटी ज्योति आपं जानवाक चाहिए जमीक कहते जी ओडिया से पूरा दाबीदार करुँचे आम ओडिया आम ओडिया फिल्म भारी बढ़िया एक कथा पुणी थे प्रमाणित होगा चाहिए कि कौटना कौटी दर्शक तो टी दूरे जाते हाँ दूरे जाते बट मत के लगे कि दूरे जाते बिकज एम देख ला मत के लगे कि दूरे जाइंट से पाखे ही अच्छा बट आणवर अच्छी भल भल फिल्म दबार अच्छी भल भल एंटरटेनमेंट दबार अच्छी तो मारथी माने बसछन्दी जेते फिल्म करिबे हम करि चलियो।
ରହିବ କି ଏଇ ପ୍ୟାଣ୍ଡାମିକ ଯୋଗୁଁ ସମସ୍ତେ ତ ଆମେ ଅଲମୋଷ୍ଟ 2 ବର୍ଷ ହେଲାଣି ଘରେ ରହିଯାଇଛେ ଆଉ ଫିଲ୍ମ ହଲ୍ ସବୁ କୋଭିଡ୍ ପ୍ରୋଟୋକଲ୍ ଅନୁସାରେ ବନ୍ଦ ରହିଥିଲା ଏବେ ଯେହେତୁ ଖୋଲୁଛି ଆଉ ଦୁର୍ଗା ପୂଜାରେ ସିନେମାଟି ରିଲିଜ୍ ହେଉଛି ତେଣୁ ଆପଣମାନେ ସମସ୍ତେ ହଲ୍ରେ ଆସିକରି ଆପଣ ଭଲ ପାଇବା ଦିଅନ୍ତୁ ଆକ୍ଚୁଆଲି ଏଇ ଟ୍ରେନ୍ଟା ଯଦି ଆରମ୍ଭ ହେବ ତାହେଲେ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଅଲମୋଷ୍ଟ ଗୋଟେ ବ୍ୟାଡ୍ ଫେଜ୍ରେ ଯାଉଛି ଲୋକମାନେ ଟିକିଏ ଉତ୍ସାହିତ କଲେ କଳାକାରମାନେ ଯେଉଁମାନେ ବର୍ତ୍ତମାନ ପୁରା ଅଲମୋଷ୍ଟ ଘରେ ରହିଯାଇଛନ୍ତି ସେମାନେ ବି ସୁଯୋଗ ପାଇବେ ତାଙ୍କର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଏବଂ ପ୍ରଡ୍ୟୁସର୍ ଆଉ ଡାଇରେକ୍ଟର ବି ସାମ୍ନାକୁ ଆସିବେ ତେଣୁ ମୋର ଏଥିରେ ଅନୁରୋଧ ରହିବ ସମସ୍ତ ଦର୍ଶକମାନଙ୍କୁ କି ଏଇ ଦୁର୍ଗା ପୂଜାରେ ଆଟଲିଷ୍ଟ ଆସିକରି ହଲ୍ରେ ସିନେମାକୁ ଉପଭୋଗ କରନ୍ତୁ ଆଉ ଆମର ବହୁତ ଚେଷ୍ଟା ରହିଛି ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଉ ଆମେ ଭାବୁଛି ଯେ ଏଇଟା ଦର୍ଶକମାନଙ୍କର ମନ ପସନ୍ଦ ହେଇପାରିବ ବୋଲି ବିଲକୁଲ ଦର୍ଶକମାନଙ୍କର ମନ ନେବ ବୋଲି ଆମେ ଆଶା କରୁଛୁ ଗର୍ବ ଲାଗିଲା ଯେଉଁ ଭାଇମାନେ ବର୍ତ୍ତମାନ କହିଲେ କୋରାପୁଟରୁ ଯେ ସେମାନେ ଓଡ଼ିଆ ସିନେମାକୁ ଆମେ ଗର୍ବ କରୁ ଓଡ଼ିଆ ସିନେମା ଦେଖୁ ଆଣ୍ଡ ଦେ ଫିଲ୍ ସେମାନେ ନିଜକୁ ଓଡ଼ିଆ ବୋଲି ଗର୍ବ କରୁଛନ୍ତି ଯଦି ସମସ୍ତଙ୍କ ମନ ଭିତରେ ସେଇଟା ଚାଲିଯିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସାଉଥ୍ ଇଣ୍ଡଷ୍ଟ୍ରିକୁ ବି ବଳିଯିବ ଏଠି ଆର୍ଟିଷ୍ଟମାନଙ୍କର ଅଭାବ ନାହିଁ ଏଠି ଟେକ୍ନିସିଆନ୍ଙ୍କର ଅଭାବ ନାହିଁ ଅଭାବ ହେଉଛି ଆମ ମନୋବୃତ୍ତିର ଯେ ଆମେ ଗର୍ବ କରିବା କଥା ଆମେ ଓଡ଼ିଆ ଆମ ଓଡ଼ିଆ ସିନେମା ଆମେ ଦେଖିବୁ ହେଲେ ସାର୍ ଯେଉଁ କହିଲେ ଫିଲ୍ମ ବହୁତ ହେବ ଭଲ କ୍ୱାଲିଟିର ସିନେମା ହେବ ବାସ୍ ଖାଲି ଦର୍ଶକଙ୍କୁ ଭଲ ପାଇବା ଦରକାର ବିଲକୁଲ ଦର୍ଶକମାନଙ୍କର ଭଲ ପାଇବା ପୁଣି ଥରେ ଫେରୁଛି ବୋଲି ଯାହା ଯେଉଁମାନେ ବି ରିଆକ୍ସନ୍ ଦେଉଥିଲେ ସେମାନଙ୍କୁ ଦେଖି ଲାଗୁଥିଲା ଯେ ପୁଣି ଥରେ ଦର୍ଶକମାନେ ଫେରୁଛନ୍ତି ବା ଦର୍ଶକମାନେ ପୁଣି ଥରେ ସେଇ ଫିଲ୍ମକୁ ଭଲ ପାଉଛନ୍ତି ଓକେ ପୁଣି ଥରେ ବାଲେଶ୍ୱର ଯିବାକୁ ଚାହିଁବା ବାଲେଶ୍ୱରରେ ମଧ୍ୟ ଦର୍ଶକମାନେ ଲଗାତାର ଆମ ସହିତ ଯୋଡ଼େଇ ରହିଛନ୍ତି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ କ'ଣ ପ୍ରଶ୍ନ ଅଛି ପଚାରନ୍ତୁ ସିଧାସଳଖ କଥା ହୁଅନ୍ତୁ ହ୍ୟାଲୋ ମ୍ୟାମ୍ ହ୍ୟାଲୋ ମ୍ୟାମ୍ ହ୍ୟାଲୋ ଆଜ୍ଞା କୁହନ୍ତୁ ହ୍ୟାଲୋ ସାର୍ ହ୍ୟାଲୋ ମ୍ୟାମ୍ ଗୁଡ୍ ଇଭିନିଂ ଗୁଡ୍ ଇଭିନିଂ ନମସ୍କାର ହ୍ୟାପି ଦଶହରା ମ୍ୟାମ୍ ଆପଣଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍ ତ ମୁଁ ଏତିକି ଚାହୁଁଛି କି ଆପଣ ଯେ ମନ ନେଇଗଲା ମୋର ସେଇ ଯେଉଁ ଫିଲ୍ମରେ ଡାଇଲଗ୍ଟା ତ ବହୁତ ଭଲ ଅଛି ତ ଟିକେ ସେ ଡାଇଲଗ୍ଟା ଜାଣିବା ପାଇଁ ଚାହୁଁଛି ମ୍ୟାମ୍ ଆଚ୍ଛା କେଉଁ ଡାଇଲଗ୍ ଆକ୍ଚୁଆଲି ମୁଁ ଏତେ ଗୋଟେ ଡାଇଲଗ୍ କହିଛି ତ ମୋର ମନେ ନାହିଁ ଯେଉଁ କୌଣସି ବି ଡାଇଲଗ୍ ହଉ ଆପଣ ମୋର ଶୁଣିବା ପାଇଁ ଚାହୁଁଛି ଆଚ୍ଛା ଆଜ୍ଞା ଆକାଶ ବାଦଲରେ ଯେମିତି କଣକ ଥାଏ ନା ଠିକ୍ ସେହିପରି ଆମ କଲେଜରେ ଗୋଟେ କଣକ ଅଛି ଆଉ ତା ନାଁ ହେଲା ବାଦଲ ମୁଁ ଆକାଶକୁ ଭଲ ପାଏ ଆଉ ବାଦଲକୁ ଘୃଣା କରେ ଓକେ ଆଉ ବାକି ତମେ ଫିଲ୍ମ ହଲ୍କୁ ଆସିକି ଦେଖିବ ଟ୍ୟୁଜଡେ ଅଛି କି ମ୍ୟାମ୍ ଆମେ ଯିବୁ ସମସ୍ତେ ଦେଖିବା ପାଇଁ ଶ୍ୟୋର୍ ଶ୍ୟୋର୍ ପକ୍କା ଫିଲ୍ମ ଦେଖିବ ଆଉ କେମିତି ଲାଗିଲା ମଧ୍ୟ ଜଣେଇବ ଆପଣ ଗୋଟେ ମ୍ୟାମ୍ ଗୀତ ଗାଆନ୍ତୁ ଓକେ ଫାଇନ୍ ମୁଁ ବି ସେମିତି କିଛି ବିଶେଷ ଭଲ ଗାଇପାରେନି କିଛି ଭୁଲ ଭଟକା ହେଲେ ଡୋଣ୍ଟ ମାଇଣ୍ଡ ଫର୍ଷ୍ଟ ଲାଇନ୍ କ'ଣ ଥିଲା ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟ ଭେଟି ତୋ ମୋ ଉପରେ ଲଭ୍ର କଲର୍ ଦେଲା କିଏ ସତେ ଛାଟି ଯୋଦିନ ଠାରୁ ଜୀବନ ମୁଁ ହେଲୁ ରେ ମନ ମୋ ନେଲୁ ମନ ମୋ ନେଲୁ ମନ ମୋ ନେଇ କଲୁ ରେ ଥ୍ୟାଙ୍କ ୟୁ ସୋ ମଚ୍ ଓକେ ବହୁତ ବହୁତ ଧନ୍ୟବାଦ ଜଣାଇବି ବାଲେଶ୍ୱର ଯିଏ ଆମ ସହିତ ଦର୍ଶକ ରହିଥିଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ପୁରା ଟିମ୍ ସହିତ କଥା ହେଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜ୍ୟୋତି ଯେଉଁ କଥା ମୁଁ କହୁଥିଲି ଆମେ ଟିକେ ରହିଯାଇଥିଲୁ ପଛକୁ ପୁଣି ଥରେ ଫେରିବାକୁ ଚାହିଁବି ସେଟ୍ର ଭୂମିକା କେମିତି ଭୂମିକା ସି ଇଜ୍ ଭେରି ହାର୍ଡ଼ୱାର୍କିଂ ଗର୍ଲ ଆଣ୍ଡ ଯେମିତି ଟାଇମ୍ ପଞ୍ଚୁଆଲ୍ କହିଲ ମାନେ ଏ ଫିଲ୍ମଟା ଯଦି 25 ଡେଜ୍ରେ ସରିଛି ଆଣ୍ଡ ତା'ର ମାନେ ହାଫ୍ ହାଫ୍ ଶ୍ରେୟ ମୁଁ ଯଦି ଦେବି ହାଫ୍ ଦେବି ସଞ୍ଜୟଙ୍କୁ ହାଫ୍ ଦେବି ଭୂମିକାଙ୍କୁ କାହିଁକି ଟାଇମ୍ ପଞ୍ଚୁଆଲିଟି ମୁଁ ଆଙ୍କଠି ଶିଖିଛି ଯିଏ ବି ଆଙ୍କ ମାନେ ସ୍କୁଲରୁ ଯାଇଛନ୍ତି ବହୁତ ଏକାଡେମୀ ସ୍କୁଲ ଏକାଡେମୀରୁ ପାସ୍ ଆଉଟ୍ ହେଇଛନ୍ତି ସଞ୍ଜୟ ନାୟକ ଏକାଡେମୀରୁ ପାସ୍ ଆଉଟ୍ ହେଇଛନ୍ତି ସେମାନେ ସମସ୍ତେ ଆଜି ଯାଙ୍କେ ବି ସମସ୍ତେ ଟାଇମ୍ ପଞ୍ଚୁଆଲିଟି ଆଉ ସେ ଟାଇମ୍ ପଞ୍ଚୁଆଲିଟି ବହୁତ ଶିଖାନ୍ତି ବିକଜ୍ ଆମେ ବହୁତ ଫିଲ୍ମ ସୁଟିଂ କରୁ ଭୂମିକା ବି କରିଥିବେ ମୁଁ ବି କରିଛି ବଟ୍ ବହୁତ ଟାଇମିଂରେ ମାନେ 6ଟା ମାନେ 6ଟା ବେଳେ କ୍ୟାମେରା ଅନ୍ ହେବ 6ଟା 5 ହେବନି ସୋ ସେଇଟା ମୁଁ ଆଙ୍କଠୁ ଶିଖିଛି ଯେମିତି ଟାଇମ୍ ପଞ୍ଚୁଆଲିଟି ଆଣ୍ଡ
ବହୁତ ଭଲ ଲାଗିଲା ଭୂମିକା ସାଙ୍ଗେ କାମ କରିକି, ବିକଜ୍ ଗୋଟେ ଭଲ ଆର୍ଟିଷ୍ଟ ଯେତେବେଳେ ସାମ୍ନାରେ ଗୋଟେ ଭଲ ଆର୍ଟିଷ୍ଟ ଠିଆ ହୁଏ ତ ଆକ୍ଟିଙ୍ଗ ଆପେ ଆପେ ଭଲ ହେଇଯାଏ। ତ ସେଇପାଇଁ ମୁଁ କହିକି ଗୋଟେ ଭଲ ଯେମିତି ଭୂମିକା ପଟେ ବହୁତ ଭଲ ଆର୍ଟିଷ୍ଟ ହେଇ ଯେତେବେଳେ ବି ସାମ୍ନାରେ ଠିଆ ହୁଅନ୍ତି ଗୋଟେ ଆମର ଡାଇଲଗ୍ ଡେଲିଭରି ହୁଏ, ସୋ ତାଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରେ। ବଡ଼ ଚ୍ୟାଲେଞ୍ଜ ଥିଲା କି କୋଭିଡ୍ ପୁରା ଯାଇନଥିଲା, ତେଣୁ କୋଭିଡ୍ର ପ୍ରୋଟୋକଲ୍ ମାନିକିରି ତାରି ଭିତରେ ଲିମିଟେଡ୍ ଲୋକ ଆଉ ଯେତେ କଳାକାର ରହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷାକୁ ଦେଖିକରି କେମିତି ଆମେ ପିକ୍ଚର୍ଟି କରିବୁ, ସେଥିପାଇଁ ସମସ୍ତେ ବହୁତ ଯତ୍ନବାନ ଥିଲେ। ଆଉ ସଞ୍ଜୟ ବାବୁ ଯେମିତି କହିଲେ କି ବହୁତ ଟାଇମ୍ ମ୍ୟାନେଜମେଣ୍ଟରେ ସେ ଏକ୍ସପର୍ଟ, ପୁରା ଡଟ୍ ମାନେ ସକାଳ 6 ତାଙ୍କର ମାନେ ଯେଉଁ ଯେଉଁ ମାନେ କାଷ୍ଟ ଆଣ୍ଡ କ୍ରୁ ଥିବ ସେଇ ଏକ୍ଜାକ୍ଟଲି ସେଇମାନଙ୍କୁ ଡାକିକିରି ସେ ସିନ୍ ଗୁଡ଼ାକ ଟାଇମ୍ରେ କମ୍ପ୍ଲିଟ୍ କରିଛନ୍ତି, ତେଣୁ ସେଥିପାଇଁ ବହୁତ କମ୍ ଦିନ ଭିତରେ ଆମେ ସିନେମାଟିକୁ ସବୁ ପ୍ରୋଟୋକଲ୍ ମାନିକିରି ଏଟାକୁ କମ୍ପ୍ଲିଟ୍ କରିପାରୁଥିଲୁ। ସବୁ ଉପରେ ବି ଗୋଟେ ହେଉଛି ଯେ ପ୍ରଡ଼କ୍ସନ୍ ହାଉସ୍, ଆମେ ହେଲୁ ରୋଷେୟା, ଆମେ ହେଲୁ ରୋଷେୟା, ସୋ ପ୍ରଡ୍ୟୁସର୍ ଆମକୁ ଦେଇଦେଲେ ପରିବା ଡାଲି ଦେଇଦେଲେ, ରୋଷେଇ କରିବା ଦାୟିତ୍ୱ ହେଉଛି ଆମର। ସୋ ଗୋଟେ ଫ୍ରି ହ୍ୟାଣ୍ଡରେ ଜଣେ ରୋଷେଇକୁ ଛାଡ଼ିଦେଲ ସେ ତାର କମାଲ ଦେଖେଇବ, କିନ୍ତୁ ତୁମେ ନାମ ଆଉ ଟିକେ ଲୁଣ ଅଧିକା ପକା, ନାମ ଆଉ ଟିକେ ହଳଦୀ ହେବ, ସୋ ସିଏ ଲୋକଟି କନଫ୍ୟୁଜ୍ ହୋଇଯିବ। ଯେଉଁ ଫ୍ରିଡ଼ମ୍ଟା ମୁଁ ଏଠି ପାଇଥିଲି ସୁମା ରିଏଲ୍ ମିଡ଼ିଆରେ, ମନୋଜ ସାର୍, ସୁନୀଲ ସାର୍, ସେ ଯେଉଁ ଫ୍ରିଡ଼ମ୍ଟା ମୋତେ ଦେଇଥିଲେ, ୱାନ୍ସ କାଷ୍ଟିଂ ଇଜ୍ ଫାଇନାଲ୍, ବଜେଟ୍ ଇଜ୍ ଫାଇନାଲ୍, ସଙ୍ଗ୍ ରେକର୍ଡ଼ିଂ ଇଜ୍ ଓଭର୍, ତାପରେ ତୁମ ଦାୟିତ୍ୱ। ସୋ ସୁନୀଲ ସାର୍ କେବେ କେବେ ଆସନ୍ତି ସୁଟିଂ ଅନୁରୋଧ ରକ୍ଷା କରିକି, କାରଣ ବହୁତ ବ୍ୟସ୍ତ ଲୋକ, ବଟ୍ ମୋତେ କୌଣସି ଇଏରେ ପ୍ରେସରାଇଜ୍ କରାହେଇନି ଯେ ନାଇଁ ଆପଣ ଏଇଟା କରିବେ, ନାଇଁ ଏ ଲୋକେସନ୍ରେ କରିବେ, ନାଇଁ ଏଇ ଆର୍ଟିଷ୍ଟ କି ନେବେ, ମୁଁ କେବେ ପ୍ରେସରାଇଜ୍ ହେଇନି। ତ ସେଥିପାଇଁ ତାର ଫଳ ହେଉଛି ଏଇଟା ଯେ ଗୋଟେ ବଢ଼ିଆ ପ୍ରଡ଼କ୍ଟ ବାହାରିଛି। ଆଲୋଚନା ଜାରି ରହିବ, କିନ୍ତୁ କେନ୍ଦ୍ରାପଡ଼ାରୁ ଆଉ ଜଣେ ଆମ ସହିତ ଦର୍ଶକ ରହିଛନ୍ତି, ରତିକାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, ପୁରା ଟିମ୍ ରହିଛନ୍ତି, କଥା ହୁଅନ୍ତୁ। ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତିକି ଆମେ ଆଲୋଚନା କରୁଥିଲୁ ଏବଂ ଶ୍ରୀଯୁକ୍ତ ନାୟକ ଆପଣ ବହୁତ ବଢ଼ିଆ ବଢ଼ିଆ ଉଦାହରଣ ଦେଉଛନ୍ତି ଏବଂ ଉଦାହରଣ ସହିତ ହିଁ ବୁଝାଉଛନ୍ତି। ସେଟ୍ରେ ଆପଣ ଯେଉଁମାନେ ବି ଥାଆନ୍ତି, ଷ୍ଟାର୍ କାଷ୍ଟ ଯେଉଁମାନେ ବି ଥାଆନ୍ତି, ଆପଣଙ୍କୁ ଏମିତି ଭଲରେ ପୁରା ବୁଝାଇ ଦିଅନ୍ତି ଯେମିତି ସେମାନେ ବୁଝି ଯାଆନ୍ତି ଇଜିଲି? ବୋଧେ ମୋତେ ଲାଗୁଛି ଓଡ଼ିଶାରେ ଇଏ ଫାର୍ଷ୍ଟ ଡାଇରେକ୍ଟର ଯିଏ ଲୋକେସନ୍ରେ ବସିବେ, ଲୋକେସନ୍ ଦେଖିବେ, ଆର୍ଟିଷ୍ଟ ଦେଖିବେ, ଦେନ୍ ହି ୱିଲ୍ ରାଇଟ୍ ଦ ସ୍କ୍ରିପ୍ଟ ଆଣ୍ଡ ସେ ସ୍କ୍ରିପ୍ଟରେ ସେ ସେଇଠି ହିଁ ଡାଇଲଗ୍ ଲେଖନ୍ତି, ସେଇଠି ହିଁ ଟୋଟାଲି ଇଏ କରନ୍ତି। ଆଉ ଆପଣମାନେ ଡାଇଲଗ୍ ଯେତେବେଳେ ଶୁଣିବେ, ଗୋଟେ ଗୋଟେ ଡାଇଲଗ୍ ଯେତେବେଳେ ଫିଲ୍ମ ଆପଣ ଦେଖିବେ, ତ ଆପଣଙ୍କୁ କେବେ ଲାଗିବନି, ଆପଣ ଲାଗୁଥିବେ କି ହଁ 6 ହେଲାଣି ସେ ସ୍କ୍ରିପ୍ଟ ଚାଲିଛି। ସ୍ୟାଡ୍ ସଙ୍ଗ୍ ବି ସାର୍ ନିଜେ ହିଁ ଲେଖିଛନ୍ତି। ବିଲକୁଲ, ଏବେ ହିଁ ଜଣାପଡ଼ିଲା ସେ ଯେତେ ସୁନ୍ଦର ସୁନ୍ଦର ଉଦାହରଣ ଦେଲେଣି, ଏବେ ହିଁ ଜଣାପଡ଼ୁଥିଲା। ସିନେମା ଗୋଟେ ହେଉଛି କ'ଣ ନା ସାର୍, ଯେଉଁଟା କହିଲେ ପୁରା ଟିମ୍ ୱାର୍କ। କାଲି ଯଦି ଜଣେ ଆର୍ଟିଷ୍ଟ କହିବ ମୋ ଦେହ ଖରାପ ହେଇଗଲା, ମୋ ମୁଣ୍ଡ ବିନ୍ଧୁଛି, ତ ଆପଣ ଆମେ ତାଙ୍କ ଘରୁ ଉଠେଇକି ଆସି ଆଣିପାରିବାନି ନା। ତ ଆର୍ଟିଷ୍ଟ ଭିତରେ ସେ ଫିଲିଙ୍ଗସ୍ଟା ଆସିବା ଦରକାର, ଦିସ୍ ଇଜ୍ ମାଇ ମୁଭି। ଗୋଟେ ସ୍ପଟ୍ ବଏ ଚାହିଁଲେ 2 ଘଣ୍ଟା ପିକ୍ଚର୍ ଲେଟ୍ ହେଇଯିବ, ଗୋଟେ ଲାଇଟ୍ ମ୍ୟାନ୍ ଚାହିଁଲେ 1 ଘଣ୍ଟା ସୁଟିଂ ଲେଟ୍ ହେଇଯିବ, ଜଣେ ଆର୍ଟିଷ୍ଟ ଚାହିଁଲେ ଗୋଟେ ଦିନ ପିକ୍ଚର୍ ସୁଟିଂ ବନ୍ଦ ହେଇଯିବ। ସମସ୍ତଙ୍କ ମନ ନେଇକି ଯଦି ତୁମେ କଲ, ସମସ୍ତେ ଯଦି କହିଲେ ଏଇଟା ମୋ ସିନେମା, ତାହେଲେ ଫୁଲରେ ଫୁଲରେ ସୁଟିଂ ହେଇଯିବ, ବାହାରିଯିବ, କୌଣସି ଅସୁବିଧା ନାହିଁ। ଆଉ ଆମ ୟୁନିଟ୍ରେ ସବୁଠୁ ବଡ଼ ହେଉଛି ସେଇ ଫିଲିଙ୍ଗସ୍ଟା ଥାଏ, ଏଇଟା ଆମ ଫିଲ୍ମ। କ୍ରିଏଟିଭ୍ ଜିନିଷରେ ଆକ୍ଚୁଆଲି କୌଣସି ବାଧ୍ୟବାଧକତାରେ କଲେ ସେ କ୍ରିଏଟିଭିଟିଟା ଆସେନି, ତେଣୁ ଯେତେ ତାଙ୍କର ଫ୍ରିଡମ୍ ଦିଆଯିବ ସେ ସେଇ କ୍ରିଏଟିଭିଟିଟା ଦେଖାଇ ପାରିବେ। ତେଣୁ ସେଥିପାଇଁ ଆମେ ସବୁବେଳେ ବିଶ୍ୱାସ କରୁ ଯେ ମାନେ ଯିଏ ଯାହାର ଟ୍ୟାଲେଣ୍ଟ ଅଛି ତାକୁ ଯଦି ସିଏ ତା'ର ସ୍ପୋଣ୍ଟାନିୟସ୍ ଆସିବ, ତାହେଲେ ଯାଇକରି ଭଲ ଆଉଟପୁଟ୍ଟା ବାହାରିବ। ତେଣୁ ସେଥିପାଇଁ ଆମେ ସେଥିରେ ବେଶୀ ବିଶ୍ୱାସ କରୁ। ସୋ ଓଡ଼ିଆ ଦର୍ଶକଙ୍କ ଆଶୀର୍ବାଦ 2 ଜଣଙ୍କ ଉପରେ ଅଛି, ଜ୍ୟୋତି ଆଉ ଭୂମିକା ଉପରେ। ସୋ ଭୂମିକା ବି ସାର୍ଙ୍କ କଲେଜରେ ପଢ଼ୁଛି, ସେ ଡକ୍ଟର ଷ୍ଟୁଡେଣ୍ଟ, ସେ ଆଉ କିଛି ଦିନ ପରେ ଡକ୍ଟର ଭୂମିକା ଦାସ ହେଇଯିବେ, କିନ୍ତୁ ଇଞ୍ଜିନିୟର ଜ୍ୟୋତି। ସୋ ଅଲ୍ ଏଜୁକେଟେଡ୍ ପିଲାମାନେ ଆସୁଛନ୍ତି, ତ ତାଙ୍କୁ ବେଶୀ ବୁଝାଇବାକୁ ପଡ଼େନି, କାରଣ ସେମାନେ ସେତିକି ଅପ୍ ଟୁ ଡେଟ୍ ଅଛନ୍ତି। ଆଉ ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଗୋଟେ ଟ୍ରେଣ୍ଡ ସେଟର୍ ଯେଉଁ ଗୋଟେ ସମୟ ବର୍ତ୍ତମାନ ଓଡ଼ିଆ ଫିଲ୍ମର ଚାଲିଛି, ମେ ବି କରୋନା ପାଇଁ ହେଉ, ମେ ବି କିଛି ଖରାପ ଫିଲ୍ମ ୟା ପୂର୍ବରୁ ଆସିଛି ଯେଉଁଥିପାଇଁ ଦର୍ଶକମାନେ ମୁହଁ ବୁଲେଇ ଦେଇଛନ୍ତି, ଭଗବାନ କରନ୍ତୁ ଏ ପିକ୍ଚର୍ଟି ଗୋଟେ ଟ୍ରେଣ୍ଡ ସେଟର୍ ହେଉ,
ଯେ ସିନେମା କରିବ ମନ ମନ ନେଇଗଲା ପରେ ଏଇଟା ଗୋଟେ ପିକ୍ଚର ଆସିଛି ଚାଲ ଯିବା ଦେଖିବା ସୋ ତାପରେ ଏ ପିକ୍ଚରକୁ ଦେଖିକି ଦର୍ଶକ ସବୁ ପୁଣି ହଲ୍ ମୁହାଁ ହୁଅନ୍ତୁ ପୁଣି ଆମର ଯେଉଁ ପୂର୍ବରୁ ଯେମିତି ଲୋକମାନେ ନୁନ୍ ଶୋ ଟିକେଟ୍ ପାଉନଥିଲେ ମ୍ୟାଟିନ୍ ଶୋ ପାଇଁ ଅପେକ୍ଷା କରୁଥିଲେ ସେ ସମୟ ପୁଣି ଆସୁ ଏଇଟା ଆସିବାଟା ବିରାଟ ଗୋଟେ ବଡ଼ କଥା ନୁହଁ ଦର୍ଶକ ଆମର ଭଗବାନ ଭଗବାନ ଯେମିତି ଆଶୀର୍ବାଦ କରିଦେଲେ ସେ କଥା ଯୋଉଟା କି ଅଛି ବା ଆମେ କୁହାଯାଏ ଯେ ସଞ୍ଜୟ ନାୟକ ବା ଆପଣ କେଉଁଠି ନା କେଉଁଠି ଟିକେ କମ୍ ବଜେଟ୍ରେ କାମ କରିଥାନ୍ତି ଆଉ କମ୍ ବଜେଟ୍ରେ ଫିଲ୍ମ ହୋଇଥାଏ ଆଉ କିନ୍ତୁ ଫିଲ୍ମ ସବୁ ସୁପର ହିଟ୍ ହୋଇଥାଏ କୁହାଯାଏ ଶୁଣନ୍ତୁ ଗୋଟେ ପିକ୍ଚର ହିଟ୍ ହେବାର କ୍ରାଇଟେରିଆ ବିଲକୁଲ ବଜେଟ୍ ନୁହଁ ମୁଁ ଓପନ୍ଲି କହୁଛି ମୁଁ ଓଡ଼ିଶାର ଏଇଟା ମୋର କେତେ ବୋଧେ 45ତମ ସିନେମା ବୋଧେ ଚଉରାଳିଶ ନା 45ତମ ପିକ୍ଚର ସିନେମା ଡାଇରେକ୍ଟର ହିସାବରେ ଲୋକ ତ କୋଟିଏ ଦେଢ଼ କୋଟି ଦୁଇ କୋଟି ସବୁ କ'ଣ କ'ଣ କହନ୍ତି ପିକ୍ଚର ସବୁ ବଜେଟ୍ ହୁଏ ମୁଁ ଆଜି ପର୍ଯ୍ୟନ୍ତ କୋଟିଏ ଦେଖିନି କାହିଁକି ନା ମୁଁ ନିଜେ ବି ପ୍ରଡ୍ୟୁସ୍ କରିଛି ମୋର ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି ସଞ୍ଜୟ ନାୟକ ଫିଲ୍ମ ଏବଂ ଡିଷ୍ଟ୍ରିବ୍ୟୁସନ୍ରେ ମୁଁ 6 ବର୍ଷ ବସିଛି ମୋର ଅଫିସ୍ରେ ସୋ ମୁଁ ଜାଣିଛି ଓଡ଼ିଆ ଫିଲ୍ମର ରିଟର୍ଣ୍ଣଟା କ'ଣ ଅନ୍ନେସେସରି ସୋ ବାଜି କରିକିରି ପଇସା ଉଡ଼େଇବାର କିଛି ମାନେ ନାହିଁ ଆମେ ଜାଣିଛୁ ଯେ ଆମର ରିଟର୍ଣ୍ଣ କେତେ ଆମେ ଜାଣିଛୁ ଆମର ଷ୍ଟାରକାଷ୍ଟ ଏଇଆ ମାନେ ରିଟର୍ଣ୍ଣ କେତେ ଆସିବ ସୋ କିନ୍ତୁ କୌଣସି ଜାଗାରେ କମ୍ପ୍ରମାଇଜ୍ ନ ହେଉ ଯେମିତିକି ଏହି ପିକ୍ଚର୍ ଆମେ କରିଛୁ ଯାହା କଷ୍ଟ୍ୟୁମ୍ ଆପଣ ଦେଖୁଛନ୍ତି କଷ୍ଟ୍ୟୁମ୍ରେ ବିଲକୁଲ କମ୍ପ୍ରମାଇଜ୍ କରାହେଇନି ଲୋକେସନ୍ରେ ବିଲକୁଲ କମ୍ପ୍ରମାଇଜ୍ କରାହେଇନି ଆମେ କେଉଁଥିରେ କମ୍ପ୍ରମାଇଜ୍ କରିନୁ କିନ୍ତୁ ଅନ୍ନେସେସରି ପଇସା ଖର୍ଚ୍ଚ କରିନୁ ସାର୍ ଆପଣ ଆଉ ଗୋଟେ କଥା ଯେମିତିକି ଷ୍ଟାରକାଷ୍ଟ ଷ୍ଟାରକାଷ୍ଟ କେମିତି ଚୁଜ୍ କରନ୍ତୁ ବର୍ତ୍ତମାନ ଫିଲ୍ମରେ ଯଦିଓ ଜ୍ୟୋତିଆ ଏବଂ ଭୂମିକାଙ୍କୁ ଦେଖିବାକୁ ମିଳୁଛି ଅନେକ ଫିଲ୍ମ ଆପଣ କରିଛନ୍ତି ଷ୍ଟାରକାଷ୍ଟ ଆପଣ କେମିତି ଚୁଜ୍ କରନ୍ତି ଷ୍ଟାରକାଷ୍ଟ ସବଜେକ୍ଟ ନେଇକି ଆଜ୍ଞା ସବଜେକ୍ଟ ନେଇକି ଷ୍ଟାରକାଷ୍ଟ ତାପରେ ଆଉ ଗୋଟେ କଥା ମୁଁ ଗୋଟେ ନିରାଟ ସତ କଥା କହୁଛି କିଛି ଟ୍ୟୁନିଂ ବି ହେଇଯାଏ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ସିନେମା କଲାବେଳକୁ ତାଙ୍କ ମୁହଁଟା ଫାଷ୍ଟ ଆଖି ଆଖି ଯେମିତିକି ଇଏ ବାବୁ ସୋ ଯେ ଗୋଟେ ଭଲ ପାଇ ଆସିଯାଏ ତ ସେଇ ଅନୁସାରେ ଷ୍ଟାରକାଷ୍ଟକୁ ସିଲେକ୍ଟ କରିବାକୁ ପଡ଼େ ତେଣୁ ଷ୍ଟୋରୀ ବି ତା'ର ଗୋଟେ ମୁଖ୍ୟ ଭୂମିକା ନେଇଥାଏ ସବୁବେଳେ ନୂଆ ମୁହଁକୁ ଚାନ୍ସ ଆପଣ ଦିଅନ୍ତି ବହୁତ ନୂଆ ମୁହଁକୁ ଚାନ୍ସ ଦେଇଛି ତା ଦେହରେ ପୁରୁଣା ବି ବହୁତ କାରଣ ମୋ ସାଙ୍ଗରେ କେତେ ସିଦ୍ଧାନ୍ତ ମହାପାତ୍ର କଣ୍ଟିନ୍ୟୁଅସ୍ 11-12 ପାଖ ପିକ୍ଚର କଲା ପରେ ମୁଁ ଚେଞ୍ଜ କଲି ତ ବହୁତ ନୂଆ ପିଲାଙ୍କୁ ବି ମୁଁ ଚାନ୍ସ ଦେଇଛି ଅର୍ଚିତା ପୁନମ ଇତମନ୍ନା ବହୁତ ଚନ୍ଦନ ବହୁତ ପିଲା ଇଣ୍ଡଷ୍ଟ୍ରିରେ ସେମାନେ ଚାନ୍ସକୁ ଇଆଡ଼େ ବି ଫାଷ୍ଟ ପିକ୍ଚର ନିଜମ ରାତିରେ ସାଥି ଥିଲା ସୋ ନୂଆ ପିଲାମାନେ ଆସିଲେ ଭଲ ଇଣ୍ଡଷ୍ଟ୍ରି ଗ୍ରୋ କରିବ କାହିଁକିନା ଏମାନେ ହିଁ ଭବିଷ୍ୟତ ଆମର ତ ଏଜ୍ ହେଲାଣି ଆଉ କିଛି ଦିନ ପରେ ରିଟାୟାରସିପ୍ ନେଇଯିବୁ ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଗୋଟେ ପେୟାରିଂ ବି ବହୁତ ବଢିଆ କାମ କରେ ଉତ୍ତମ ମହାନ୍ତି ଅପରାଜିତା ସିଦ୍ଧାନ୍ତ ରଚନା ଅନୁଭବ ବର୍ଷା ଟିକେ ଗୋଟେ ପେୟାରିଂ ଦର୍ଶକ ତା ମୁଣ୍ଡ ଭିତରେ ଗ୍ରହଣ କରେ ହଁ ଏ ଦୁଇ ଜଣଙ୍କର ଯୋଡ଼ିଟା ବହୁତ ଭଲ ସୋ ପେୟାରିଂ ବି ମଷ୍ଟ ଦୁଇ ଜଣ ବି ଦୁଇଟା ପିକ୍ଚର କଲେଣି ସୋ ଆଶା କରୁଛୁ ପେୟାରିଂଟା ଭଲ ହେବ ପେୟାରିଂରେ ବି ଚାଲୁ ଆଜ୍ଞା ତ ଜ୍ୟୋତି ଆପଣଙ୍କୁ ଦର୍ଶକ ଅନେକ ଭଲ ପାଇବା ଦେଇଛନ୍ତି ଭୂମିକା ଆପଣଙ୍କୁ ମଧ୍ୟ ଦର୍ଶକ ଅନେକ ଭଲ ପାଇବା ଦେଇଛନ୍ତି କିନ୍ତୁ ଦୁଇ ଜଣଙ୍କର ଯୋଡ଼ି କେତେ ଜମିବ ବୋଲି ଆପଣ ଆଶା କରୁଛନ୍ତି ଆମେ ଏଇଟା ଆଶା କରିକି ତ ଫାର୍ଷ୍ଟ ଫିଲ୍ମ କରୁନଥିଲୁ କି ଯୋଡ଼ି କେମିତି ଜମିବ ସେଇଟା ଚେଷ୍ଟା କରିଛୁ କେମିଷ୍ଟ୍ରି ବିଲ୍ଡଅପ୍ କରିବା ପାଇଁ କି ଲୋକଙ୍କୁ ନିଜସ୍ୱ ଲାଗ କି ଏଇଟା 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 ଜ୍ୟୋତି ଏଇଟା ଭୂମିକା ମାନେ ଏଇଟା ମୁଁ ଗୋଟେ ଝିଅ ବି ଭାବିବ ଏଇଟା ମୁଁ ତ ରିଲେଟେବଲ୍ ହେବା ଦରକାର ଇଭେନ୍ ଆମେ ଆଜ୍ ଏ ଦର୍ଶକ ଯେତେବେଳେ ଫିଲ୍ମ ଦେଖୁ କୌଣସି ବି ରୋମାଣ୍ଟିକ କି କୌଣସି ବି ହେଲ୍ଦି ଫିଲ୍ମ ଦେଖିଲେ ଆମକୁ ଯେତେବେଳେ ଫିଲ୍ ହୁଏ କି ହଁ ଆମେ ନିଜକୁ ସେଇଠି ଦେଖିପାରୁଛୁ ସେତେବେଳେ ସେ ଫିଲ୍ମଟା ଭଲ ଚାଲି ତ ଏକ୍ଜାକ୍ଟଲି ୱି ହାଭ୍ ଅଲସୋ ଟ୍ରାଏଡ୍ ଆୱାର ବେଷ୍ଟ କି କେମିତି ଆମେ ଯେଉଁ ଜିନିଷଟା କରିଛୁ ଦର୍ଶକମାନେ ତାଙ୍କୁ ଆମ ଜାଗାରେ ଦେଖନ୍ତି ଲାଇକ୍ ଯେମିତି ଶାହରୁଖ କାଜଲ ହେଲେ ବଟ୍ ଅନ୍ସ୍କ୍ରିନ୍ରେ ସେମାନେ ଲାଇକ୍ ବୋଧେ ମୋତେ ଲାଗୁଛି ସବୁଠୁ ବେଶୀ ଭଲ ଯୋଡ଼ି ସେମାନଙ୍କର ତ ସେମାନେ ଭାବନ୍ତିନି କେବେ କି ତ କେମିଷ୍ଟ୍ରି ହେଇଯାଏ କେମିଷ୍ଟ୍ରି ସେମିତି ହେଇକି ଦର୍ଶକମାନେ ସେମିତି ଭଲ ପାଇବେ ତାଙ୍କ ଆଶୀର୍ବାଦ ଦର୍ଶକଙ୍କ କଥା କହିଲେ ପୁଣି ଥରେ ଫେରିଯିବା ବାଲେଶ୍ୱର ରହିଛନ୍ତି ଆମ ସହିତ ଦର୍ଶକ ଯୋଡ଼ି ରହିଛନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ ଏବଂ ପୁରା ଟିମ୍ ଆଜି ଅଛନ୍ତି ମନମର ନେଇଗଲୁରେ ଟିମ୍ ଅଛନ୍ତି କଥା ହୁଅନ୍ତୁ ହେଲୋ ମ୍ୟାମ୍ ମୁଁ ମେଘନା ଦାସ କହୁଥିଲି ବାଲେଶ୍ୱରରୁ ପ୍ଲସ୍ ଟୁ ଫାଷ୍ଟ ଇୟର୍ ପଢ଼ୁଛି ମୋର ଜ୍ୟୋତି ସାର୍ଙ୍କୁ କ୍ୱେଶ୍ଚନ୍ ଥିଲା ଯେ କି ଆମେ ତାଙ୍କର ସବୁ ଫିଲ୍ମ ଦେଖୁଛେ ହେଲେ ଏ ଫିଲ୍ମରେ ତାଙ୍କର ଯେଉଁ କ'ଣ ଭୂମିକା କ'ଣ ରହିଛି ଭୂମିକା ରହିଛି ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଡବଲ୍ ରୋଲ୍ କରିଛି
ଆଣ୍ଡ ଫିଲ୍ମରେ ଯେମିତି ଆପଣ ଯେମିତି ଭୂମିକା ଗୋଟେ ଡାଇଲଗ୍ କହୁଛନ୍ତି ଆକାଶକୁ ଭଲ ପାଏ ବା ବାଦଲକୁ ଘୃଣା କରେ ତ ସେଇଠୁ ଆପଣ ଜାଣିପାରିବେ ଗୋଟେ ଥ୍ରିଲ୍ ବି ଅଛି ସେଇଥିରେ କି ଆକ୍ଚୁଆଲି ଆକାଶ କିଏ ବାଦଲ କିଏ କ'ଣ କେମିତି ସେ ମାନେ ତ ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ ସସ୍ପେନ୍ସ ଭିତରେ ରହୁଛି ତ ସେଇଟା ମୁଁ ମୋତେ ଡବଲ ରୋଲ୍ଟା ହିଁ କହିବି ଆଣ୍ଡ ଷ୍ଟୋରିଟା ବହୁତ ସୁନ୍ଦର ହେଇଛି ତ ଲେଟ୍ସ ସି ହୋପ୍ ଫର୍ ଦ ବେଷ୍ଟ ଆଉ ଆପଣମାନେ ଫିଲ୍ମ ଦେଖିବାକୁ ଯାଆନ୍ତୁ ଫିଲ୍ମ ଦେଖିଲେ ଜାଣିପାରିବେ ଏଥିରେ କ'ଣ ନୂଆ ହେଇଛି ଆଣ୍ଡ ପରଦିନ ରିଲିଜ୍ ହେଉଛି 14 ତାରିଖ ଦୁର୍ଗା ପୂଜାରେ ଓକେ ବହୁତ ବହୁତ ଧନ୍ୟବାଦ ଦେବୀ ବାଲେଶ୍ୱର ଆମ ସହିତ ରହିଥିଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ସମୟ ଯେହେତୁ ସରି ଆସୁଛି ଯିବାକୁ ତ ପଡ଼ିବ କିନ୍ତୁ ଯିବା ପୂର୍ବରୁ ସମସ୍ତଙ୍କ ରିଆକ୍ସନ୍ ମୁଁ ନେବାକୁ ଚାହିଁବି ଭୂମିକା ପୁଣି ଥରେ ଦର୍ଶକଙ୍କୁ କ'ଣ କହିବେ ଫିଲ୍ମ ଯେହେତୁ ଆଉ ଗୋଟିଏ ଦିନର ଅପେକ୍ଷା ମୁଁ ସବୁବେଳେ କହିଆସୁଛି କି ସବୁ ଦର୍ଶକମାନଙ୍କୁ ସମସ୍ତଙ୍କୁ ଗୋଟେ ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ଦରକାର ଥାଏ ଏବଂ ଲାଷ୍ଟ 2 ଇୟର୍ସ ବିକଜ୍ ଅଫ୍ ପ୍ୟାଣ୍ଡେମିକ୍ ଆମେ ସମସ୍ତେ ବୋଧେ ଗୋଟେ ପରିସ୍ଥିତିରେ ଥିଲୁ ସମସ୍ତଙ୍କୁ ଗୋଟେ ବ୍ୟାଡ୍ ଫେଜ୍ ଚାଲିଥିଲା ମୁଁ ସବୁବେଳେ କହିଛି ଯେଉଁ ପ୍ରଡ୍ୟୁସର୍ଟି ମାନେ ଚେଷ୍ଟା କରୁଛନ୍ତି କି କୋଭିଡ୍ ଟାଇମ୍ରେ ପ୍ୟାଣ୍ଡେମିକ୍ ଟାଇମ୍ରେ ଗୋଟେ ଫିଲ୍ମଟିକୁ ପ୍ରଡ୍ୟୁସ୍ କରିବା ପାଇଁ ଆଇ ଥିଙ୍କ ତା'ଠୁ ବଡ଼ ଜିନିଷ ଆଉ କିଛି ନୁହଁ ତ ଆଟଲିଷ୍ଟ ଦର୍ଶକମାନେ ସେତିକି ବୁଝିବା କଥା ଯେଉଁମାନେ ଓଡ଼ିଆ ପ୍ରେମୀ ଓଡ଼ିଆ ଫିଲ୍ମ ଦେଖନ୍ତି ସବୁବେଳେ ସେମାନେ ସପୋର୍ଟ କରିବା ଦରକାର ଆମ ଇଣ୍ଡଷ୍ଟ୍ରିକୁ କିଛି ନାହିଁ 2 ଘଣ୍ଟାର କଥା ସେମାନେ ଆସିପାରିବେ ଦଶହରାର ଗୋଟେ ମାହୋଲ ଅଛି ଏଣ୍ଟାୟର ଟିମ୍ ବହୁତ ପରିଶ୍ରମ କରିଛୁ ତେଣୁ ଏଇ ପରିଶ୍ରମର ମୂଲ୍ୟ ନିହାତି ଭାବରେ ଆଶା କରୁଛି ଭଗବାନଙ୍କଠୁ ମିଳିବ ଆଉ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି 14 ତାରିଖ ଦିନ ରିଲିଜ୍ ହେଉଛି ଆମର ଫିଲ୍ମ ଆସନ୍ତି ଫିଲ୍ମଟିକୁ ଦେଖନ୍ତୁ ତାପରେ ନିଜ ରିଭ୍ୟୁ ଶୁଣନ୍ତୁ ଓକେ ଜ୍ୟୋତି ମୁଁ ଖାଲି ଏତିକି କହିବି କି ଆଗରୁ ଯାହା ବି ଫିଲ୍ମ ଆପଣମାନେ ଦେଖିଛନ୍ତି ଏ ଫିଲ୍ମଟା ନିଶ୍ଚୟ ଆପଣଙ୍କୁ ଭିନ୍ନ ଲାଗିବ ନିଜସ୍ୱ ଲାଗିବ ଯେଉଁମାନେ କଲେଜ ଗୋଇଂ ଗାଏଜ୍ ସେମାନଙ୍କୁ ଲାଗିବ କି ହଁ ଏଇଟା ମୁଁ କି ଇଏ ଏମିତି ହୁଏ ଇଏ ସେମିତି ହୁଏ କାହିଁକିନା ଗୋଟେ ପିଲା ନିଜ କଲେଜ ଯେତେବେଳେ ବି ଯାଏ ନିଜ ପାଥ୍ ସେ ଚୁଜ୍ କରେ କି କିଏ ଭଲ ହେବ କ'ଣ ଖରାପ ହେବ ସୋ ଏଇ ଫିଲ୍ମରେ ସେଇଟା ଦେଖା ହେଇଛି ସୋ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି କି 14 ରିଲିଜ୍ ହେଉଛି ମାନେ ପରଦିନ ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ସୋ ପ୍ଲିଜ୍ ଫିଲ୍ମ ଦେଖିବାକୁ ଯିବେ ସେତିକି ଆଶୀର୍ବାଦ ଦେବେ ଆମ ଟିମ୍କୁ ଆଶୀର୍ବାଦ ଦେବେ ଥ୍ୟାଙ୍କ ୟୁ ସୋ ମଚ୍ ଓକେ ସାର୍ ଆପଣ ମୁଁ ତ ଯେଉଁଟା କହିଲି ଯେ ଦର୍ଶକ ହୁଅନ୍ତି ଆମ ଭଗବାନ ସୋ ଭଗବାନଙ୍କର ପୂଜା ପାଇଁ ଆମେ ଏଇ ସିନେମାଟି ତିଆରି କରିଛୁ ସେଇ ଦର୍ଶକମାନଙ୍କ ଆଶୀର୍ବାଦ ପାଇଁ ତାଙ୍କର ମନୋରଞ୍ଜନ ପାଇଁ ଏ ସିନେମାଟି ତିଆରି କରିଛୁ ତ ସେମାନଙ୍କ ହାତରେ ଆମେ ଟେକି ଦେଉଛୁ ସିନେମା ସେମାନେ ଆସିବେ ଭଲ ପାଇବା ଦେବେ ସିନେମାଟି ଦେଖିବେ ଏବଂ ଏ ସିନେମା ଦେଖିଲା ପରେ ବହୁତ ଲୋକ ଯେମିତି ବାହାରିବେ ଭଲ ସିନେମା କରିବା ପାଇଁ ଆମେ ବି ଆହୁରି ସିନେମା ତିଆରି କରିବୁ ଏବଂ ଅଲଗା ଲୋକ ବି ଦେଖିବେ ପୁଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହସିବ ଆଉ ଏଇଟା ଗୋଟେ ମଉକା ଦଶହରାରେ ଆପଣମାନେ ଦଶହରା ଛୁଟି ଅଛି ଫେଷ୍ଟିଭାଲ୍ ଅଛି ୟାକୁ ବଢ଼ିଆରେ ଏନ୍ଜୟ କରନ୍ତୁ ଏ ସିନେମା ଦେଖିକରି ଏବଂ ଆମକୁ ଉତ୍ସାହିତ କରନ୍ତୁ ମୁଁ ଏତିକି ଅନୁରୋଧ କରିବି ଆଜ୍ଞା ସାର୍ ଆପଣ ତ ମୁଁ ପ୍ରଥମତଃ ଅର୍ଗସ୍ର ସମସ୍ତ ଟିମ୍କୁ ଧନ୍ୟବାଦ ଦେବି ସେ ଗୋଟେ ଆମକୁ ଅପରଚ୍ୟୁନିଟି ଦେଇଥିବାରୁ ଦର୍ଶକଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଦ୍ୱିତୀୟରେ ଯେହେତୁ ଅପରଚ୍ୟୁନିଟିଜ୍ ଅଛି ଏଠି ସରକାରଙ୍କୁ ଗୋଟେ ବିନତି କରିବି ଯେ ଇଣ୍ଡଷ୍ଟ୍ରି ଗୋଟେ ବର୍ତ୍ତମାନ ବ୍ୟାଡ୍ ଫେଜ୍ରେ ଯାଉଛି ତେଣୁ ଫିଲ୍ମ ହଲ୍ରେ ଯେଉଁ ଟ୍ୟାକ୍ସେସନ୍ ଅଛି ବି କର ରହିଛି ତାକୁ ଯଦି ରିହାତି କରନ୍ତେ ତାହେଲେ ଲୋକମାନେ ଆଉ ଦର୍ଶକମାନେ ଟିକିଏ ଏନକରେଜ୍ ହୁଅନ୍ତେ ଫିଲ୍ମ ହଲ୍କୁ ଆସିବା ପାଇଁ ତେଣୁ ସରକାର ଏଇଟାକୁ ଯଦି ପଜିଟିଭଲି ଗ୍ରହଣ କରିବେ ତାହେଲେ ଏଇଟା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଶୁଭ ସୂଚନା ହେବ କାରଣ ସରକାର ବହୁତ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି ଏବେ କଳିଙ୍ଗ ଷ୍ଟୁଡ଼ିଓର ରିନୋଭେସନ୍ ଚାଲିଛି ତେଣୁ କଳାକାରଙ୍କ ଯଦି ପ୍ରକୃତରେ ମାନେ ଟ୍ରେଣ୍ଡ ଫେରିବା ପାଇଁ ତାହେଲେ ଏଇସବୁ ଛୋଟ ଛୋଟ ଜିନିଷକୁ ଆମକୁ ଟିକିଏ ସରକାରଙ୍କର ବି ସହଯୋଗ ଦରକାର ତେଣୁ ମୁଁ ଆଶା କରିବି ସରକାର ଏଇଟାକୁ କନସିଡ଼ର କରିବେ ଏବଂ ଯେଉଁ ଫିଲ୍ମର ଯେଉଁ ଟ୍ୟାକ୍ସେସନ୍ ଅଛି ସେଇଟା ଟିକିଏ କମେଇଲେ ଲୋକଙ୍କ ଉପରେ ସେ ବର୍ଡ଼ନ୍ ଟିକିଏ କମିବ ଆଉ ଲୋକମାନେ ହଲ୍ ମୁହାଁ ହେବେ ଲୋକ ଆସିକରି ହଲ୍ରେ ଦେଖିବେ ଆଉ ଯେମିତି ସଞ୍ଜୟ ବାବୁ କହିଲେ କି ଲୋକଙ୍କର ଭଲ ପାଇବା ଯୋଗୁଁ ହିଁ ଡିପେଣ୍ଡ କରୁଛି ଫିଲ୍ମ ଇଣ୍ଡଷ୍ଟ୍ରି ତେଣୁ ଆପଣ ସମସ୍ତେ ଆସନ୍ତୁ ଆଉ ଏ ସିନେମାକୁ ଦେଖନ୍ତୁ ଆଉ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ ତାହେଲେ ଇଣ୍ଡଷ୍ଟ୍ରି ଆଉ ଥରେ ବ୍ୟାକ୍ ଟୁ ଟ୍ରାକ୍ ଯିବ ଆଉ ଦଶହରାର ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଆଉ ମୁଁ ଆଶା କରୁଛି ଆପଣମାନେ ଏ ଫିଲ୍ମକୁ ଭଲ ପାଇବା ଆପଣଙ୍କର ଦେବେ ଆଜ୍ଞା ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆପଣମାନେ ଆଜି ଆମ ସେଟ୍କୁ ଆସିଲେ ଏବଂ ପରଦା ପଛର କାହାଣୀ କହିଲେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମୟ ସରିଛି ମୋତେ ବିଦାୟ ଦିଅନ୍ତୁ ନମସ୍କାର